नमस्कार दर्शक बंधु, शनिवार मध्यरात्रि प्रति सप्ताह भली आज स्वप्न सुआई दिएनि नुआ ओडिशार भविष्यत चिंता ए कार्यक्रम को मु आपण मानू स्वागत करुचि। दर्शक बंधु, समाज सशक्त हबार आवश्यकता अछि। समाज एतिकि बेले सशक्त कुहा जिवो जेतेबेले समाजर सबुठु तळस्तर रे थिबा लोक, सबुठु पछुआ लोक निज पाखरे निजर क्रय शक्ति रखिबो, निजर गुजुराण मेंटेबा पई आहु का उपरे निर्भरशील हबो नाही, से समाज को सशक्त कुहा जाई पारिबो। दर्शक बंधु, आमे नुआ ओडिशार भविष्यत चिंता करिबा पई स्वप्न सुआई दिएनी कार्यक्रम रे प्रति सप्ताहर शेषरे शनिवार मध्यरात्रि रे एकाठी होउचे। आम सहित जणे अतिथि जोड़ी होउचंती, अतिथि सहित आम दर्शक किए भी जूम माध्यम रे जोड़ी है आम सहित आलोचन अंशग्रहण करें। आम जणे अतिथि को तो आज साक्षात करिबा, ता पूर्वरु स्वप्न सुहाई दिएनी ये कार्यक्रम छोटिया सूचना। स्वप्न सोईकी देखा जाए ना, स्वप्न सुवाई दिएनी आम ओडियांक नारे बड़ अभियोग। आमे स्वप्न देखो पुरुषार्थ करूना, मालिक हेबा नुहे दादन खटिबा कण ओडियांक भाग्य, भाग्य को आदरी नेबा ओडियात्व कि माटी तले अमाप खनिज संपद, प्रचुर जल संपद, विस्तीर्ण बेलाभूमि, जंगल संपद, उर्वर मूर्तिका, परिश्रमी मानव संबल, ये सब महाप्रभु श्री जगन्नाथ आशीर्वाद। प्राचुर्य भितरे ओडिया काहीकि गरीब, केते दिन अन्य को दोष दे आत्मसंतोष पाइबा। खाली भारत रे नुहे समग्र विश्व रे आर्थिक दृष्टि रु संपन्न भूखंड हेबार संभावना रखुछि आम ओडिशा। देश राज्य और समग्र विश्वर कोण अनुकोण रे थिबा ओडिशार नुआ पीढ़ी जेऊ मानंकु स्वप्न सुवाई देउनि, आसंतु राति उजागर रही आमर ओ आम राज्यर उज्ज्वल भविष्यत पई चिंता करिबा। आमर कार्यक्रम स्वप्न सुवाई दिएनि। दर्शक बंधु, स्वप्न सुवाई दिएनि को पुणि थरे स्वागत करुचि। दर्शक बंधु, मु आम अतिथि सहित तो परिचय करी, ता पूर्वर आपण को अनुरोध, आपण माने आम स्क्रीन रे जो जूम आईडी दिया जाइछ ता माध्यम रे आम सहित जोड़ी होंतु, आलोचना रे आम सहित सामिल होंतु। आज आम स्वागत करिबा जयश्री महांती, मैडम जयश्री महांती, रानु महांती। मैडम, स्वप्न सुहाई दिए कार्यक्रम को आपण को स्वागत करुचि। प्रथमे मैडम आपण को आम दर्शक मानक सहित परिचय करेबी। मैडम रानु महांती अमेरिका रे रहंती सत, किंतु तांकर चिंता मुख्यतः ओडिशा रे रहुथिबा तांकर भाई भौनी मानक प्रति। पूर्वरु मु जेमिति कहुथिलि गोटिए समाज को सशक्त एतिकि बेले मानिबा जो समाज रो सबुठु तळ स्तर रे रहुथिबा लोकर क्रय शक्ति अछि, निजे किणिकि निजर गुजुराण को मेंटे परिवार क्षमता रखुथिबो जदि समाजर सबुठु तळ स्तर रे थिबा लोक, से समाज को आमे सशक्त कहिबा। ताठु अधिक गुरुत्वपूर्ण सेई परिवार मानंकर महिला माने जदि परिवारर पुरुष मानंक उपरे निर्भरशील नहि निजे आर्थिक दृष्टिरु सशक्त हेबे एवं निज परिवार पुरुष मानंक उपरे निर्भर न करी आर्थिक दृष्टिरु निजे निजर आवश्यकता को पूरण करि पारिबे, सेतबेले सेमाने सेमानंकर निजर निष्पत्ति निर्णय मध्य नै पारिबे। जो समाज रे महिला माने मुक्त अबाध भावरे निजर निर्णय नै पारिबे, से समाज रो विकास को किए रोकि पारिबो नाही। आम सांगरे रानु महांती मैडम अच्छा, मैडम जयश्री महांती, से अमेरिका रे रहउचंती सत, किंतु ओडिशा रे समाजर आर्थिक दृष्टि रु पछरे रहउथिबा महिला मानंकर केमिति आर्थिक सशक्तिकरण हबो, तार एक नुआ उद्यम ओडिशा रे गत
କିଛି ବର୍ଷ ହେଲା 2007 ମସିହାରୁ କରି ଆସୁଛନ୍ତି। ନାନୋ ଫାଇନାନ୍ସ ଯେତେବେଳେ ଟାଟାର ନାନୋ କାର ଆସିନଥିଲା ତା ପୂର୍ବରୁ ରାନୁ ମ୍ୟାଡ଼ାମ ନାନୋ ଫାଇନାନ୍ସ ମାଧ୍ୟମରେ ଓଡ଼ିଶାର ମହିଳାମାନଙ୍କୁ ସମାଜର ଆର୍ଥିକ ଦୃଷ୍ଟିରୁ ପଛୁଆ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ମ୍ୟାଡ଼ାମ ମୁଁ ଆପଣଙ୍କୁ ଆମର କାର୍ଯ୍ୟକ୍ରମ ସ୍ୱପ୍ନ ସୁଆଇ ଦିଏନିକୁ ସ୍ୱାଗତ କରୁଛି। ମ୍ୟାଡ଼ାମ ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା କ'ଣ ରହିବ? ଯେଉଁ ବିଷୟ ମୁଁ ଆପଣଙ୍କ ଆଗରେ ରଖୁଛି, ସମାଜକୁ ସଶକ୍ତ ହେବାକୁ ହେଲେ ସମାଜର ତଳ ସ୍ତରରେ ଥିବା ମହିଳାକୁ ଆର୍ଥିକ ଦୃଷ୍ଟିରୁ ନିଜେ ନିଜେ ନିର୍ଭରଶୀଳ ହେବାକୁ ପଡ଼ିବ। ପରିବାରର ପୁରୁଷ ଉପରେ ଯଦି ନିର୍ଭରଶୀଳତା ରହେ, ଜଣେ ମହିଳା ତାର ନିର୍ଣ୍ଣୟ ନେବାକୁ ସେତିକି ସକ୍ଷମ ହେବ ନାହିଁ। ଆଉ ସକ୍ଷମ ମହିଳା ସଶକ୍ତ ସମାଜ ପାଇଁ ଅତ୍ୟନ୍ତ ଜରୁରୀ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ବର୍ତ୍ତମାନର ସ୍ଥିତିକୁ ନେଇକି, ମହିଳାମାନଙ୍କର ସଶକ୍ତିକରଣକୁ ନେଇକି କ'ଣ କହିବାକୁ ଚାହିଁବେ? ଆପଣ ଯୋଉ କହିଲେ ଯେ ଅତି ଗରିବ, ଆକ୍ଚୁଆଲି ଗରିବଟା ହଉଛି, ଇଏ ବି ଗୋଟେ ହଉଛି ଭାଗ୍ୟ, କାରଣ କିଏ କୋଉଠି ଜନ୍ମ ହେଇଯାଏ ସେଇ ଦୃଷ୍ଟିରୁ ଆମର ଆମେ ସେଇ ପରିସ୍ଥିତିରେ ପହଞ୍ଚୁ। ମୋର ଅନୁଭୂତି ହେଇଛି 2000 ମୁଁ ଭଗବାନଙ୍କ ଦୟାରୁ ଦାରିଦ୍ରତାରେ ବଢ଼ିନଥିଲି, କିନ୍ତୁ ଦାରିଦ୍ରତାକୁ ମୁଁ ଦେଖିଛି ଆଉ ପିଲାଦିନରୁ ମୋର ସେଇ ଦାରିଦ୍ରର ଗୋଟେ ଦୁଃଖ ମୋର କ'ଣ ଯେ ସମସ୍ତେ ଏଟଲିଷ୍ଟ ଖାଇବେ, ଘର ଖଣ୍ଡେ ପାଇବେ, ଛାତ ପାଇବେ, ଖାଇପାରୁଥିବେ, ତାଙ୍କ ଛୁଆ ପାଠ ପଢି ପାରୁଥିବେ, କେମିତି ତାଙ୍କର ସେଇଟା ହବ, ସେଇଟା ମୋର ସବୁବେଳେ ପିଲାଦିନରୁ ବି ଥିଲା କେମିତି ସମସ୍ତଙ୍କୁ ମିଳିବ। ତା ଛଡା ଓମେନ୍ସ ଏମ୍ପାୱାରମେଣ୍ଟ ମୁଁ ଦେଖିଲି ଯେ ଯଦି ଆପଣ ଯଦି ଭାବିବେ ସାଧାରଣ ଇଭିନ୍ ବଡ଼ ଲୋକଙ୍କ ଘରେ ବି ଯାହାର ପଇସା ପତ୍ର ବି ଅଛି, ଘର ଚଳାନ୍ତି ମା ମାନେ, ମା ଯିଏକି ଘର ଚଳାଏ, ଦୁଃଖ ହଉ ସୁଖ ହଉ ଯୋଉଠୁ ଆଣି ପଇସା ଆଣିକିରି ମା ଘର ଚଳାଏ। ଯଦି ମା ହାତରେ ଯଦି ପଇସା ରହିଲା, ସେ ଯୋଉ ବାଟୁ ହେଲେ ଲୋଚାଲୁଚି କରିକିରି ବି ଘରଟାକୁ ଚଳେଇ ଦିଏ। ଆଉ ଇଏ ହଉଛି ବେଶୀ ହଉଛି ଯାହାର ଯୋଉମାନେ ଅତି ଅଲଟ୍ରା ପଭର୍ଟି, ଯୋଉମାନେ ଅତି ଇଏରେ ରହନ୍ତି ତାଙ୍କର ନିହାତି ଦରକାର। ସେ 2006 ମୁଁ ଗୋଟାଏ ଯେତେବେଳେ ଆପଣ ଛୋଟ ଗ୍ରାସ ରୁଟ୍ ରେ କାମ କରିବେ ଆପଣଙ୍କୁ ନିହାତି ଶୁଣିବାକୁ ପଡିବ। ମୋର ଆକ୍ଚୁଆଲି ଶିକ୍ଷା ହଉଛି ସେଇମାନଙ୍କ ଦ୍ୱାରା, ମୁଁ ସେମାନଙ୍କୁ ଶୁଣେ, ତାଙ୍କ ଠାରୁ ଶୁଣିକିରି ଶିଖେ ବି ଯେ ଦରକାରଟା କ'ଣ। 2006 ଏମିତି ଜଣେ ସ୍ତ୍ରୀ ଲୋକ ଆସି ଆମ ଘରେ, ସେ କାମ କରେ ଝିଅଟି, ସେ ଆସି କହିଲା ଯେ ତାର ସେ ଯାଉଛି 50 ଟଙ୍କା ଦବ ଏ ଯୋଉ ମନି ଲେଣ୍ଡରକୁ। ମୁଁ ସେଠୁ ବୁଝିପାରିଲିନି, ମୁଁ କହିଲି ତୁ 500 ଟଙ୍କା ନେଇଥିଲୁ, 50 ଟଙ୍କା ତ ମାସକୁ ଦେଲେ ତୁ ସାଙ୍ଗେ ସାଙ୍ଗେ ତୋର ସୁଜି ହେଇଯିବ, ଅଳ୍ପ ଦିନେ ପୁଣି ସବୁଦିନେ କଣ ଦବ, ସବୁ ମାସରେ କାହିଁ 50 ଟଙ୍କା ଦବୁ। ସେଇଠୁ ମୁଁ ବୁଝିଲି ଯେପର୍ଯ୍ୟନ୍ତ ସେ 500 ଟଙ୍କା ନ ଫେରିଛି ତାକୁ 50 ଟଙ୍କା ପ୍ରତି ମାସରେ ଦବାକୁ ପଡିବ, ଆଉ ଯଦି ଗୋଟାଏ ମାସରେ 50 ଟଙ୍କା ଭୁଲିଯିବ ତାହେଲେ ସେଟା 550 ଟଙ୍କା ହେଇଯିବ। ତାର ପରିସ୍ଥିତି ସେ ସ୍ତ୍ରୀ ଲୋକର, 5 ଜଣ ଘରେ ତାଙ୍କ ରୋଜଗାର ହଉଛି 2000 ଟଙ୍କା, ସିଏ କେବେ ବି ତାକୁ ସୁଧେଇ ପାରିବନି। ତାପରେ ସେ ଏଇ 50 ଟଙ୍କା ଦେଇଦେଇ ଚାଲିଥିବ, ଯଦି କେବେ ଭୁଲିଗଲା ପୁଣି 50 ଟଙ୍କା ସେଥିରେ ପୁଣି ଅଧିକ ଦେବାକୁ ପଡିବ, ତୁ ପୁଣି ଯଦି ଆଉ ଗୋଟେ ପରିସ୍ଥିତି ପଡିବ ସେ ପୁଣି ଆଉ ଗୋଟେ ସେଇ ପ୍ରକାରର ଆଉ ଗୋଟେ ଭିସିଅସ ସର୍କଲରେ ପୁଣି ଗୋଟେ ସେମିତିଆ ଲୋନ୍ ନବ। ସୋ ସେଇଟା ଗୋଟେ ମତେ ବହୁତ ମାନେ ଚିନ୍ତାଧାରା, ମୁଁ ସେଇଠୁ ଶିଖିଲି, ମୁଁ ତାକୁ 500 ଟଙ୍କା ଦେଇଦେଲି କିନ୍ତୁ ସେଇଟା ମତେ ବହୁତ ଷ୍ଟ୍ରାଇକ୍ କଲା ଯେ ଏଇଟା ଗୋଟେ ହଉଛି ଦେଖୁଛି ଅତି ଯେ ଗରିବ, ତାଙ୍କର ତ ଇଏ ସେଭିଂ ନଥାଏ କି ସେମାନେ ମାଇକ୍ରୋ ଫାଇନାନ୍ସ ପାଖକୁ ଯାଇପାରିବେନି, ସେମାନେ ସରକାରଙ୍କ ପାଖକୁ ଯାଇପାରିବେନି, ସେମାନେ ଗଭର୍ଣ୍ଣମେଣ୍ଟ ପାଖକୁ ବି ଯାଇପାରିବେନି। ତାଙ୍କର କେବଳ ହଉଛି ଯେତେବେଳେ ଏମର୍ଜେନ୍ସି ନିହାତି ପଇସା ଦରକାର ହବ ତାଙ୍କୁ ଏଇ ଯୋଉ ଏଇମାନଙ୍କ ପାଖକୁ ଯିବାକୁ ହବ, ସାହୁକାର କିମ୍ବା ମନି ଲେଣ୍ଡର ପାଖକୁ ଯିବାକୁ ପଡିବ। ସେଇଟା ମୁଁ ଭାବିଲି ଯେ ଆ ପାଇଁ ପ୍ରକୃତରେ କିଛି ଗୋଟେ ଆମର କେହି ଉପାୟ କରିନାହାନ୍ତି। ସୋ ମତେ ସେଇଟା ଷ୍ଟ୍ରାଇକ୍ କଲା, କିନ୍ତୁ ନାନ ସେଇ ଯୋଉ କନସେପ୍ଟଟା ଯୋଉ ଡେଭଲପ୍ ହେଉଛି ତାକୁ ଆମେ କହୁ ନାନୋ ଫାଇନାନ୍ସ। ଆକ୍ଚୁଆଲି ନାନୋଟା ଗୋଟେ ମୁଁ ଆସିଲି ସେ ବର୍ଷ, ଭାବିଲି ଯେ ମାଇକ୍ରୋ ଠାରୁ ଛୋଟ ଆଉ କ'ଣ ହବ। ତାପରେ ସେଇଠୁ ମୋ ସ୍ୱାମୀଙ୍କୁ ଜଣେ ଫିଜିସିଷ୍ଟ, ସେ ନାନୋ ଉପରେ ରିସର୍ଚ୍ଚ କରନ୍ତି, ସେ ମତେ ନାନୋଟା ସେଇ ୱାର୍ଡଟା ମୁଁ ସେଇଟା ଶିଖିଲି ଯେ ମାଇକ୍ରୋ ତଳ ହଉଛି ନାନୋ। ସେଇଠୁ ମୁଁ ନାନୋ ଫାଇନାନ୍ସ ଆରମ୍ଭ କଲି। ନାନୋ ଫାଇନାନ୍ସ ହେଉଛି ଗୋଟେ ଭାରି ସରଳ ସୂକ୍ଷ୍ମ ଜିନିଷ, ଏଥିରେ କିଛି ମାନେ ଟ୍ରେନିଂ ଦରକାର ପଡ଼େନି କି ମିଡିଏଟରଙ୍କର ଦରକାର ବି ପଡ଼େନି। କି ଆମେ କ'ଣ କରୁ ନା 1000 ଟଙ୍କା ଦଉ ବିନା ସୁଧରେ,
ଆଉ 1,000 ଟଙ୍କାକୁ ସେମାନେ ବର୍ଷେ ଭିତରେ ସୁଝେଇ ଦେବେ। ଯଦି ସେମାନେ ସୁଝେଇ ଦେବେ ତାଙ୍କର ବି ଆଗରୁ ବି ସୁଝେଇ ପାରିବ, ପେମେଣ୍ଟ ପ୍ଲାନଟାକୁ ସେ ନିଜେ କରନ୍ତି, ତାଙ୍କର ଯେବେ ସୁବିଧା ହବ ସେବେ ସେମିତି ଫେରେଇ ପାରିବେ। କିନ୍ତୁ ଆମେ ତାଙ୍କୁ କହୁ ଯେ ପ୍ରତି ମାସରେ ଯଦି କିଛି କିଛି ଦେଇପାରିବ ତାହେଲେ ତମର ସୁବିଧା ହବ ଫେରେଇ ଦେବା ପାଇଁ। ସୋ ଫେରେଇ ଦେଲା ପରେ ସେମାନେ ମଲ୍ଟିପୁଲ ମାନେ ନେଇପାରିବେ, 5 ଥର ନେଇପାରିବେ। 5 ଥର ପରେ ଆମେ ଟିକେ ତାଙ୍କୁ କହୁ ଯେ ଟିକେ ଅପେକ୍ଷା କରିବ, କାରଣ ଆଉ କାହାର କାଳେ ଦରକାର ହବ। ଆପଣ ମାନେ ବିଶ୍ୱାସ କରିବେନି, ଏଇ ଏଇଟା ହବ 2007ରେ ଆରମ୍ଭ ହେଇଥିଲା, ସମ୍ବଲପୁରରେ ହେଇଥିଲା। କାରଣ ମୁଁ ଟିକେ ମୋ ବିଷୟରେ ବି ମୁଁ କୁହେ, କାରଣ ମୋର ଜନ୍ମ ହଉଛି ସେତେବେଳେ କଟକ ଡିଷ୍ଟ୍ରିକ୍ଟ ଥିଲା, ଶିବପୁର ବୋଲି ଗୋଟେ ଗାଁ। ମୁଁ ଆଉ ମୋ ଭାଇ ଆମ ଗାଁରେ ଜନ୍ମ ହେଇଥିଲୁ। ତାପରେ ମୋର ତାପରେ ବାପା 1950 ମସିହାରେ ସମ୍ବଲପୁର ଆସିଲେ, ମୋର ଆଉ ଭାଇ ଭଉଣୀ ମାନେ ସମ୍ବଲପୁରରେ ଜନ୍ମ ହେଲେ। ତେଣୁ ଗୋଟେ ଆଡୁ ତ କଟକ ଗାଁରେ ଗାଁ ପ୍ରତି ବହୁତ ଶ୍ରଦ୍ଧା, ଗାଁକୁ ଭୁଲିବା କଷ୍ଟ। ଆଉ ଗୋଟେ ହଉଛି ଯେ ସମ୍ବଲପୁର ଯିଏକି ଯୋଉଟା ହଉଛି ଆମ ଘର, ଆମ ଘର ସେଠି ବର୍ତ୍ତମାନ ବାପ ବୋଉ ନାହାନ୍ତି, କିନ୍ତୁ ମୋ ଭାଇ ଭାଉଜ ରହନ୍ତି। ଆଉ ସେଇ ଘରର ଗୋଟେ ଛୋଟ ରୁମ୍ରେ ଆମେ ଅଫିସ କରୁ, ଆମର ବିଶ୍ୱାସର ଅଫିସଟା ହଉଛି ସେଇଠି। ସେଇଠି ପ୍ରଥମେ ମୁଁ ଆରମ୍ଭ କଲି ନାନୋ ଫାଇନାନ୍ସଟା, କାରଣ ମୁଁ ଜାଣିଛି ଲୋକମାନେ ଆମକୁ ଜାଣିଛନ୍ତି ବି ଆରମ୍ଭ କଲି। ଯେତେବେଳେ ନାନୋ ଫାଇନାନ୍ସ ଆରମ୍ଭ କଲି, ଆକ୍ଚୁଆଲି କେହି ବିଶ୍ୱାସ କରିନଥିଲେ ଯେ ଏଇଟା ହେଇପାରିବ ବୋଲି, କାରଣ ସମସ୍ତେ ମତେ କହିଲେ ପଇସା ନେଇ ପଳେଇବେ, କେହି ଫେରେଇବେନି। କିନ୍ତୁ ମୁଁ ମୋର ଗୋଟେ କେମିତି ଭିତରୁ ଭାରି ଥିଲା ଯେ ନା ନିଶ୍ଚୟ ଫେରେଇବେ। ସେଇଟାକୁ ବି ମୁଁ ଟେଷ୍ଟ ବି କଲି, ମୋ ଏ ନାନୋ ଫାଇନାନ୍ସ ଆରମ୍ଭ କଲା ଆଗରୁ ଜଣକୁ ରାସ୍ତାରୁ ପରିବା ବିକ୍ରି କରେ ତାକୁ ଡାକିକିରି ଦେଲି 300 ଟଙ୍କା। ମୁଁ କହିଲି 300 ଟଙ୍କା ନିଅ, ଯେବେ ତମର ସୁବିଧା ହବ ଫେରେଇଦେବ, କିନ୍ତୁ ମୁଁ ଫେରି ଆଇଲା ବେଳକୁ ତ ମତେ ଫେରେଇ ଦେବ। ମୁଁ ଯେତେବେଳେ ତା ପର ବର୍ଷ କଲି ସେ ମତେ ସେ 300 ଟଙ୍କା ଫେରେଇ ଦେଲେ। ତେଣୁ ତା ମାନେ ଗୋଟେ ବିଶ୍ୱାସ ବୋଲି ଗୋଟେ ଜିନିଷ ଅଛି, କାରଣ ମୁଁ ଚାହିଁନଥିଲି ଯେ ନାନୋ ଫାଇନାନ୍ସ ସିଷ୍ଟମଟାକୁ ମାଇକ୍ରୋ ଫାଇନାନ୍ସ ଭଳିଆ କରିବା ପାଇଁ। ସେ ଆମର ନାନୋ ଫାଇନାନ୍ସ ର ମୂଳ ରୁଲ କେତେଟା ରୁଲ ଅଛି, ରୁଲ ହଉଛି କେବଳ ଆମେ ସ୍ତ୍ରୀ ଲୋକଙ୍କୁ ଦବୁ, ତା ଛଡା 1,000 ଟଙ୍କାରୁ ବେଶୀ ବି ଦବୁନି। ତାପରେ ଯଦି ସୁଝି ନାହାନ୍ତି ତମେ ତାଙ୍କୁ ଆଉ ଥରେ ଦ୍ୱିତୀୟ ଥର ଦବୁନି। ତାପରେ ସେମାନେ ତାଙ୍କର ପେମେଣ୍ଟ ପ୍ଲାନଟା ବି ସେମାନେ ଯେମିତି ହେଲେ ଯେ ତାଙ୍କ ଇଚ୍ଛା ଅନୁସାରେ କରିବେ। ତେଣୁ ଆମେ ଆ ଭିତରେ ସମ୍ବଲପୁର ଆରମ୍ଭ ହେଲା ଆମ ଘର। ମ୍ୟାଡ଼ାମ ଆମେ ଆଲୋଚନା ତ ଆଗକୁ ନବା, ଜଣେ ଅତିଥି ଆମ ସହିତ ଯୋଡ଼ି ହେଇଛନ୍ତି, ଡକ୍ଟର ପବିତ୍ର କୁମାର ଜେନା। ଡକ୍ଟର ଜେନା ଆପଣଙ୍କୁ ସ୍ୱାଗତ କରୁଛି, କୁହନ୍ତୁ ଆପଣ। ନମସ୍କାର। ଆମ ସହିତ ଡକ୍ଟର ମ୍ୟାଡ଼ାମ ଜୟଶ୍ରୀ ମହାନ୍ତି ଅଛନ୍ତି, ଆପଣ କୁହନ୍ତୁ। ନମସ୍କାର ସଞ୍ଜୟ ବାବୁ, ନମସ୍କାର ଜୟଶ୍ରୀ ମ୍ୟାଡ଼ାମ। ଆପଣ ଆପଣଙ୍କର ଇଣ୍ଡିଭିଜୁଆଲ ଲେଭେଲରେ ଓମେନ୍ ଏମ୍ପାୱାର ପାଇଁ ବହୁତ ଚେଷ୍ଟିତ ଅଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ମୁଁ ଜଣେ ଅର୍ଥନୀତିର ଅଧ୍ୟାପକ, ତେଣୁ ଅଧ୍ୟାପକ ହିସାବରେ ଆପଣ ଯଦି ଶୁଣିପାରୁନି ଆପଣଙ୍କ ଆପଣଙ୍କର ମ୍ୟୁଟ ମ୍ୟୁଟ ହେଇଛି। ପବିତ୍ର ବାବୁ ଆପଣଙ୍କର ମ୍ୟୁଟ ଅଛି, ଟିକେ ଆପଣ ମ୍ୟୁଟ ଅଫ୍ କରନ୍ତୁ। ନମସ୍କାର ସଞ୍ଜୟ ବାବୁ। ଆଜ୍ଞା ଆଜ୍ଞା, କୁହନ୍ତୁ। ତେଣୁ ମୁଁ ଜୟଶ୍ରୀ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦଉଛି, ସେ ତାଙ୍କ ଇଣ୍ଡିଭିଜୁଆଲ ଲେବୁଲରେ ନାରୀ ସଶକ୍ତିକରଣ ବା ଓମେନ୍ ଏମ୍ପାୱାରମେଣ୍ଟ ଚେଷ୍ଟା କରିଥିବାରୁ। ତେଣୁ ମୁଁ ଜଣେ ଅର୍ଥନୀତିର ଅଧ୍ୟାପକ, ତେଣୁ ଅର୍ଥନୀତିର ଅଧ୍ୟାପକ ହିସାବରେ ଓଡ଼ିଶାରେ ଯଦି ଆପଣ ଦେଖିବେ ତାହେଲେ ଓଡ଼ିଶାରେ ଯେଉଁ ମେଲ୍ ଫିମେଲ୍ ଲିଟ୍ରେସି, ତାହେଲେ ମେଲ୍ ଲିଟ୍ରେସି 82% ହେଇଥିଲା ବେଳେ ଫିମେଲ୍ ଲିଟ୍ରେସି 62%। ଏବେ ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କିମ୍ବା ସିଭିଲ ସୋସାଇଟି ହଉ, ସେମାନଙ୍କର ଏତେ ଚେଷ୍ଟା ନାହିଁ ଯେ ଆମେ ଯେତେବେଳେ ଆମର ଓମ୍ୟାନ ଲିଟ୍ରେସି 62% ଅଛି, ତେଣୁ ଆମେ ଗୋଟେ ଓମ୍ୟାନ ଏମ୍ପାୱାରମେଣ୍ଟ ଓମ୍ୟାନ ଇଣ୍ଡିପେଣ୍ଡେନ୍ସି ଏପର୍ଯ୍ୟନ୍ତ ଆଚିଭ୍ କରିପାରିନେ। ଏହା ହେଉଛି ପ୍ରଥମ କୋଶ୍ଚିନ୍। ତ ସେକେଣ୍ଡ କୋଶ୍ଚିନ୍ ଅଛି, ଆମେ ଯଦି ଫିମେଲ ମେଲ୍ ରେସିଓ ଦେଖିବା, ଆଜି ବି ବହୁତ ଭ୍ରୂଣ ହତ୍ୟା ହଉଛି। ଏବେ ବି ଲୋକ ଚାହୁଁଛନ୍ତି ପୁଅ ହଉ, କାରଣ 1,000 ମେଲ୍ରେ 932 ହଉଛନ୍ତି ଫିମେଲ୍। ସେଇଥିପାଇଁ ଯଦି ବର୍ତ୍ତମାନ ଗୋଟିଏ ନୂଆ କନସେପ୍ଟ ହଉଛି ଜେଣ୍ଡର ବଜେଟ୍, ଯଦି ଆମେ ଫିମେଲଙ୍କ ପାଇଁ ଯଦି ଆମେ ଅଲଗା ବଜେଟ୍ କରିପାରିବା ତାହେଲେ ଆମେ ଫିମେଲ ଏମ୍ପାୱାରମେଣ୍ଟ କରିପାରିବା। ଏ ଦିଗରେ ଆପଣ କଣ ପଦକ୍ଷେପ ନେଉଛନ୍ତି, ଏ ଦିଗରେ ଆପଣ ଏ ଗଭର୍ଣ୍ଣମେଣ୍ଟକୁ କଣ ଆଡଭାଇସ୍ ଦେଇପାରିବେ, କାରଣ ଆପଣ ଏଇ ଫିଲ୍ଡରେ କାମ କରୁଛନ୍ତି, ଆପଣ ଲୋକଙ୍କୁ ଯେଉଁ
କାପାସିଟି ରେ ଆପଣଙ୍କୁ ଲୋକଙ୍କୁ ଫାଇନାନ୍ସ କରୁଛନ୍ତି, ତେଣୁ ଆପଣଙ୍କର ଆଧାରେ ମତ କ'ଣ ଏହାର ମୁଁ ଜାଣିବାକୁ ଚାହୁଁଛି। ନମସ୍କାର। ଦେଖନ୍ତୁ ଏଜୁକେସନ ପାଠ ପଢିବେ ଝିଅ, କିନ୍ତୁ ଯଦି ଘରେ ଖାଇବାକୁ ନାହିଁ ଅଭାବରୁ ସ୍ୱଭାବ ଖରାପ ହୁଏ। ପ୍ରଥମ ହଉଛି ପରିବାରକୁ ଗୋଟେ ପ୍ରଥମ ବେସିକ ଜିନିଷ ଦବାକୁ ପଡିବ, ଗୋଟେ ହଉଛି ଛାତ, ଗୋଟେ ହଉଛି ଖାଇବା ପାଇଁ ଯେମିତି ହେଲେ ଖାଇବେ, ତାପରେ ତାଙ୍କୁ ତାଙ୍କର ସ୍ୱାର୍ଥ କେମିତି ହେଲ୍ଥଟା କେମିତି କେ ଭଲ ହବ, ଛୋଟ ଜିନିଷ। ଆମର ବିଶ୍ୱାସ ଏମ୍ଫାସିସ୍ କରେ ବେସିକ ନିଡ୍ସ ଉପରେ, ଆମର ବିଶ୍ୱାସ କାହାକୁ ରିଚ୍ କରିବନି, ଆମର ବିଶ୍ୱାସ ବେସିକ। ତାହେଲେ ବେସିକଟା ଯେତେବେଳେ ଆସିଯାଏ ସ୍ତ୍ରୀ ଲୋକ ମା ହାତରେ ଯେତେବେଳେ ବେସିକଟା ଆସିଯାଏ, ଆମେ ଆମେ 15,000ରୁ ବେଶୀ ସ୍ତ୍ରୀ ଲୋକଙ୍କୁ ସାହାଯ୍ୟ କଲୁଣି। ଏକ୍ଚୁଆଲି ଏ କନସେପ୍ଟ ଉଗାଣ୍ଡା ଗଲାଣି, ଏ କନସେପ୍ଟକୁ ଆମେରିକା ବି ଜଷ୍ଟ ଆରମ୍ଭ କଲୁ ଲାଷ୍ଟ ଇୟର, ଏ କନସେପ୍ଟ ଅଲସୋ ଆମେ ନଉଛୁ ମେକ୍ସିକୋକୁ। କାରଣ ଯଦି ମିନିମମ ଯଦି ଲାଇଭଲିହୁଡ୍ ଗୋଟେ ସ୍ତ୍ରୀ ଲୋକର ବଦଳିଲା, ଟିକେ ପାୱାର ଆସିଗଲା, ସକ୍ଷମ ଆର୍ଥିକ ସକ୍ଷମ ଆସିଗଲା, ଦେଖିବେ ଆପଣ ଘରର ପୁରା ସବୁ ବଦଳିଯାଏ, ପୁରା ବଦଳିଯାଏ। କାରଣ ସିଏ ତା ଝିଅକୁ ପାଠ ପଢିବା ପଠେଇବ, ସେ ତାର ଭଲ ପାଣିଟା କେମିତି ପିଇବ। ଆମର ନିଜର ମୋର ମୁଁ କହୁଛି 2007ରୁ ଏପର୍ଯ୍ୟନ୍ତ ଏକ୍ସପେରିଏନ୍ସ। କିନ୍ତୁ ଘରେ ଯଦି ଖାଇବାକୁ ନାହିଁ, ଆପଣ ଯୋଉ ଭାବୁଛନ୍ତି ଯୋଉ ସ୍ତ୍ରୀ ଲୋକଙ୍କୁ ଝିଅଙ୍କୁ ବିକ୍ରି କରିଦବା, କୋଉ ବାପା ମା କେବେ ବି ଚାହାନ୍ତିନି, କେବଳ ବିକ୍ରି କରୁଛନ୍ତି ଆର୍ଥିକ ଅସୁବିଧା ପାଇଁ। ତେଣୁ ପାଠ ଆସିବ, ପ୍ରଥମ ଲୋକଙ୍କୁ ବେସିକ ନିଡ୍ସଟା ତାଙ୍କୁ କେମିତି ଯୋଗେଇବାକୁ ପଡିବ। ମୁଁ ଆବଶ୍ୟକ ସରକାରଙ୍କୁ କିଛି ମାଗିନି, କାରଣ ମୁଁ ଛୋଟ କଥା କହୁଛି, ଆମେ ଯାହାକୁ ସପୋର୍ଟ କରୁଛୁ ତା 4-5ଟା ସ୍ତ୍ରୀ ଲୋକଙ୍କର ଖାଲି ଆପଣଙ୍କୁ କହୁଛି, ଜଣେ କହିଲେ ଯେ ଆମେ ଆଉ ଆମ ସ୍ୱାମୀଙ୍କୁ ଏତେ ଡରୁନା, କାରଣ ଏବେ ଆମ ସ୍ୱାମୀ ମାନେ ଆମ ପାଖରୁ ପଇସା ନବାକୁ ଆସୁଛନ୍ତି। ଆଉ ଜଣେ କହିଲା ଯେ ମୁଁ ସମସ୍ତଙ୍କୁ ଆଡଭାଇସ ଦଉଛି, ସବୁ ସ୍ତ୍ରୀ ଲୋକ ମାନଙ୍କୁ, କାମ କର, 2 ପଇସା ରୋଜଗାର କର, କାରଣ 2 ପଇସା ରୋଜଗାର କଲେ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବି ଗଣ୍ଡଗୋଳ ହବନି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପଡିବ। ଯାହା ଯେତେ ଆପଣ କହନ୍ତୁ, ପଇସା ନଥିଲେ ଘରର ସବୁ କିଛି ଏପଟ ସେପଟ ହୁଏ, ଯୋଉ କହନ୍ତିନି ଅଭାବରୁ ସ୍ୱଭାବ ବି ବଦଳେ। ତେଣୁ ମୋର ଆମ ଅର୍ଗାନାଇଜେସନର ମେନ୍ ଫୋକସ ହଉଛି କେମିତି ସ୍ତ୍ରୀ ଲୋକମାନଙ୍କୁ ଏଇ ଲାଇଭଲିହୁଡ୍ ଟାକୁ କେମିତି ଏକ୍ସପ୍ୟାଣ୍ଡ କରିବା ପାଇଁ, କେମିତି ସେମାନେ 2 ପଇସା ରୋଜଗାର କରିବେ। ଆଉ ମୁଁ ଦେଖିଲିଣି ଯେ 2 ପଇସା ରୋଜଗାର କଲାରେ ତାଙ୍କର ଷ୍ଟ୍ରେନ୍ଥଟା କେମିତି ବଢେ, ଆଉ ହୋଲ୍ ପରିବାରର କେମିତି ଇଏଟା ଚେଞ୍ଜ ହେଇଯାଏ, ପରିସରଟା ଚେଞ୍ଜ ହେଇଯାଏ। ଏଇ ଆମରି ଠାରୁ ନେଇ ଅଳ୍ପ ଅଳ୍ପ ପଇସା କରି କିଏ ତାଙ୍କ ଝିଅମାନଙ୍କୁ ପାଠ ପଢଉଛନ୍ତି। ଆଉ ଗୋଟେ ମୋର ଭାରି ଇଣ୍ଟରେଷ୍ଟିଂ ଦେଖୁଛି ଯେ ପୁଅ, ଦାର୍ ଇଜ୍ ଏ ଡିଫରେନ୍ସ ବିଟୱିନ୍ ଗୋଟେ ପୁଅ ଆଉ ଝିଅଙ୍କ ଭିତରେ। ଗୋଟେ ଝିଅ ଗାଁ ମାନଙ୍କରେ ସେ ଯୋଉ କୋଉଠି ସେ କାମ କରିପାରିବ 2 ପଇସା ରୋଜଗାର କରିବା ପାଇଁ, କିନ୍ତୁ ପୁଅ ରାଜି ନୁହନ୍ତି। ଯଦି ଟିକେ ହାଇସ୍କୁଲ ପାଠ ହେଇଗଲା, ସେମାନେ ଭାବିଲେ ମାନେ ହାଇସ୍କୁଲ ପାଠ ହେଇଗଲା, ସେମାନେ କୋଉଠି ଗୋଟେ ବାବୁଗିରି ନହେଲେ ଚଳିବନି। କିନ୍ତୁ ଝିଅ ଗୋଟେ ତା ମାଆକୁ ସାହାଯ୍ୟ କରିବା ପାଇଁ ଯୋଉ ହେଲେ ଯେମିତି ହେଲେ ଯୋଉଠାରେ ସେ କାମ ଖଣ୍ଡେ ପାଇକିରି ସେ ବି ସାହାଯ୍ୟ କରୁଛି ଘରକୁ। ମୁଁ ଜାଣିନି ମୁଁ ଆପଣଙ୍କର କୋଶ୍ଚେନକୁ ଆନ୍ସର ଦେଇପାରିଲି କି ନାହିଁ, କିନ୍ତୁ ମୁଁ ଫୋକସ୍ କରେ ଯେ ପ୍ରତ୍ୟେକ ସ୍ତ୍ରୀ ଲୋକ ଯଦି କିଛି ଯଦି ରୋଜଗାର କରିପାରିବେ, ନିଶ୍ଚୟ ଘରର ସବୁ କଥାରେ ବଦଳିବ, ତାଙ୍କର ଚିନ୍ତାଧାରା ବଦଳିବ, ଯେ ଝିଅ ଖାଲି ପୁଅ ହେଲେ ଯେ ଘର ଚଳିବ ତା ନୁହେଁ, ଝିଅମାନେ ଆହୁରି ସାହାଯ୍ୟ କରନ୍ତି। ମୁଁ ଦେଖୁଛି ଆଖି ଆଗରେ ବି ଝିଅମାନେ କେମିତି ସାହାଯ୍ୟ କରନ୍ତି। ବେଳେବେଳେ ଘରେ କଣ ହଉଛି, କହିବା କଥା ନୁହେଁ ଯେ ସବୁ ପୁରୁଷ ସବୁ ପୁଅମାନେ ପିଅନ୍ତି କି ଆଲକୋହଲି କି ଡ୍ରଗ୍, ମୁଁ ସେ କଥା କହୁନି, କିନ୍ତୁ ଆମେ ଯୋଉ କାମ କରୁଛୁ ଆମେ ସବୁବେଳେ ମୁଁ ଦେଖି ଆସୁଛି ଯେ ଏ ମା ଆଉ ଝିଅ ବସି ଘର ଚଳାନ୍ତି ଅଧିକାଂଶ ସମୟରେ। ତେଣୁକରି ମୋର ଫୋକସ୍ ହଉଛି, ଆମ ଅର୍ଗାନାଇଜେସନ ଫୋକସ୍ ହଉଛି ଯେ ଆମେ କେମିତି ସ୍ତ୍ରୀ ଲୋକମାନଙ୍କୁ ଏମ୍ପାୱାର କରିବୁ, ତାହାଦ୍ୱାରା ସେମାନେ ହାଇଜିନଟାକୁ ବି ଶିଖିବେ। ସେଇ ସେଇଥିରୁ ଆମେ ଆଜିକାଲି ସାନିଟାରି ନାପକିନ୍ ଉପରେ ବି ଆମେ ତାକୁ ଇଏ କରୁଛୁ, କିନ୍ତୁ ଯଦି ଖାଇବାଟା ନହେଲା ନା କୌଣସି କିଛି ହେଇପାରିବନି ନିଶ୍ଚିତ ଭାବରେ। ସେଇଟା ହଉଛି ମୋ ମନରେ ଗୋଟେ ପ୍ରସଙ୍ଗ ଆସୁଛି ଯେ ଆଜିକାଲି ଦିନରେ ଭାରତର ସରକାରମାନେ, ରାଜ୍ୟର ସରକାରମାନେ, ଆମ ରାଜ୍ୟର ସରକାର ବି ହଉ, ଖାଦ୍ୟ ସୁରକ୍ଷାକୁ ଏନସିଓର କରିବା ପାଇଁ ଚାହୁଁଛନ୍ତି। ସମସ୍ତଙ୍କ ଘରେ ଓଡ଼ିଶାରେ ଯେତିକି ଲୋକ ଅଛନ୍ତି, 70%ରୁ ଅଧିକା ଲୋକଙ୍କ ଘରେ ଟଙ୍କାରେ ଚାଉଳ ପହଞ୍ଚାଇବା ପାଇଁ ସରକାରମାନେ ଯୋଜନା କରୁଛନ୍ତି, ଭତ୍ତା ଦେଉଛନ୍ତି, ମୁଣ୍ଡ ଉପରେ ପକ୍କା ଘର ପାଇଁ ଗୋଟେ ଉଦ୍ୟମ ଚାଲୁଛି, ସମସ୍ତଙ୍କ ମୁଣ୍ଡ ଉପରେ 22 ମସିହା ସୁଦ୍ଧା ପକ୍କା ଘର ହଉ। ସରକାରମାନେ ତ ତାଙ୍କ ଲେବୁଲରେ ଉଦ୍ୟମ କରୁଛନ୍ତି, ଇଏ ଉଦ୍ୟମ ପରେ ବି ଆପଣ
सामाजिक स्तर रे आउ गोटे उद्यम करुछंती। सरकार सबुर उत्तर नुहे। समाज रे जदि घर पाखरे किए असुविधा रे अछि तार सबुठु पाख लोक ता घर पाखरे थिबा लोक ही तार समस्या को बुझी पारिबो। आपण जो काम करुछंती बोधे सोसाइटी रे जहाँ को देखुछंती असुविधा रे अछि आपण को पाखरे किछि पाराफोनिया नाही, किछि नियम नाही, किछि एप्लीकेशन नाही। सीधा आपण को संस्था ना हला आमर विश्वास, आवर विश्वास। सो यही विश्वास एवं सीधा सीधा अनुभव सोसाइटी रो व्यवस्था बाहर निजे निज उद्यम करिवार जो आपण उदाहरण तैयारी करुछंती आपण कौन भावुछंती सोसाइटी रे यही भलिया निजस्व उद्यम लोक मानक पाखरे रोजगार को आर्थिक स्वच्छता को सर्वनिम्न आर्थिक आवश्यकता को मीट करिवा पाई जो आनुषंगिक व्यवस्था दरकार से साधारण लोक माने योगदान दबा उचित। ये तो बोध हुए आपण सोसाइटी आगे यही उदाहरण रखिबा पई चाहुचंती। देखंतु सब सरकार करि पारिबनी, निजर भी किछि कंट्रीब्यूशन अछि, निजर किछि दायित्व अछि। सरकार सब करि पारिबनी। देख सरकार ट्रेनिंग दे दियंती, ट्रेनिंग परे आमे ट्रेनिंग परे तांगर पई जो स्त्रीलोक मान सब छतु करा हला किबा दौड़ी तैयारी हला कि कौन जहाँ भी ट्रेनिंग दिया हला, ट्रेनिंग परे तांगर पैसा दरकार से ट्रेनिंग टाक केमती उठेबा पई, ट्रेनिंग टाक व्यवहार करके केमती पैसा रोजगार करिवे। आमे सेटु कोन करू एज ऑर्गेनाइजेशन, एक्चुअली नानो फाइनेंस सेटी बहुत साहाय्य करे। नानो फाइनेंस कोन करू आमे सेमनु कोन करू ना हजार हजार टका देकरी कहुजे आमे ग्रुप लोन दउ ना, किंतु आमे सबबेले एनकरेज करू जे ग्रुप रे काम कर। धर दस जन मिसी गल, 10,000 टका पकेकरी सेते छतु चास करके सेते लाभ कल, आमे सेटा को गाइड करू, पैसा टा दउ गाइड भी करू। सेटा होचे आम ऑर्गेनाइजेशन। तेणु करी सोसाइटी भितरे प्रत्येक किछ कंट्रीब्यूशन अछि, खाली जे सरकार करिदेव हे पारिबनी। सरकार आपण देखंतु सरकार चाउल दे देला, आमर गोटे आमे गोटे गांक सपोर्ट करू बहुत गरीब गां, आउ से गां रे 53 होल्डिंग्स रे समस्तंकु आ भितरे कोविड हेथिला। हेगला परे रांधिबे केमती कोन करिवे, चाउलटा सरकार सिना दियंती, सबु त सरकार दियंतिनी। सो आमे तांकु कोन कलु ना गोटे चाउलटा को छाडी देकरे डाली तेल बेसिक जिनस दे देलु, साबुन गोटे आउ एमती सानिटाइजर दे देलु 15-20 दिन पई जस्ट चलिबा पई। सेटा होचे आमर ऑर्गेनाइजेशन कर्तव्य, मनीषर कर्तव्य, जहार बेसी पैसा अछि तार बि सेटा उठे कर्तव्य। आमे समस्त जदि मिसिकिरी करिबा सरकार सांगरे ताहाले बि सरकार बि उपकृत हब, आमे बि समस्त सेतरे उपकृत हबो। तण जतबे झडा हुए बात्या हुए आमे ऑर्गेनाइजेशन को सबबेले आमे कथाबार्ता हो, गछटा पडिछि जे सरकार आसी उठेले हबल नाही, तमे सब मिसि मासिक आगे उठे दियो, सेटा उठे तो ताहाले कोन हमरा शीघ्र कामटा हे जइबो। सेटा होची आम ऑर्गेनाइजेशन गोटे जे मिसिकिरी काम कर, आउ आम ऑर्गेनाइजेशन गोटे होची टीम वर्क। बिना टीम रे भी आम काम करि पारिबनी, विश्वास तो निहाती दरकार, बिना विश्वास रे भी चली काम भी हे पारिबनी। तेणु सेटा मु भाबे जे समस्तंकर कर्तव्य अछि। आउ चाउल कथा आपण कहते मु जाने जे बहुत लोकर से कम्प्लेन जे चाउल दिया होची से माने आउ किछि काम करूनाती, पार्सली सत हे पारे, किंतु आपण गोटे हिसाब करंतु गोटे घरे खाली चाउल देले चली जिबे कि, चाउलटा खाई देले पुनी अछि लुगापटा दिखंड अछि, रोग बैराग अछि, तापरे स्कूल पाठ पढ़ी छुआकर अछि, गोटे जदि भाबिबे गोटे घरे बहुत किछि खर्च अछि, खाली चाउलटा उठै नबनी, जदि तांकु से गाइडटा को दवा पड़े जे तमे से चाउल पाइले भी तमे ता उपरे तो न काम कले तमे चली पारिबनी, तमे संसार चली पारिबनी, तो पिला माने पाठै पारिबनी। मैडम जमती आगु मु कहली जे सोसाइटी सबुठ बड़ आवश्यकता हूँ खाली खाइबाक हेनी आपत जमती कहले आउ पांचटा विषय अच्छी जोटी अर्थर आवश्यकता अच्छी। रोजगार सबुर समाधान हूँ रोजगार, जदि पर रोजगार करा तो रोजगार ही हूँ तार सब समस्या समाधान। सरकार मानकर प्राथमिक दायित्व हूँ समाज रे जो मैंने काम करें सेमानंक पाखरे रोजगार को उपलब्ध करेबा। मैडम मु गोटे समस्या आपणक आगरे शेयर करिबा पई चाहूची। ओडिसा रे सबुठु बड़ समस्या खाद्य नुहे। सरकार तो खाद्य तो पहुँचे देले,
चाउल तो पहुँचे देले किंतु सबुठ बड़ समस्या जदि ओडिशा रे आमे एबे देखिबा ओडिशा रे जो पिला माने अछंती सेमानंकर न्यूट्रिशन सेमानंक पिला मानंकर वयस अनुसार ओजन आ ओजन अनुसार उच्चता ये बहुत कम होउछि। जदि एटा लंबा समय कंटिन्यू करे गोटे जेनेरेसन रु आउ गोटे जेनेरेसन को जाए ताहेले जो नुआ पीढ़ी आसिबो सेमानंकर बौद्धिक शक्ति भी कम हम ये ओडिशा पाई बड़ चिंतार विषय। कारण अन्य राज्य मानक तुलना रे ओडिशा पिला मानंकर न्यूट्रिशन आउ लो बर्थ वेट जन्म समय रे पिलार ओजन कम होबा गर्भावस्था रे माँ आनीमिया रोग रे पीड़ित होबा ये हुए तो कहाकु देखा जाउची बा देखा जाउनी किंतु आगामी पीढ़ी आ द्वारा सबुठ बड़ प्रभावित होबार संभावना अछि। ये तथ्य आउ ओडिशा आगरे मु भावुची ए समस्या को ये आह्वान को सामना करिवार मध्य आवश्यकता जरूरी कालीन भावरे करिवार आवश्यकता अछि। मैडम आपण कोन कहिबे? मु जा देखि जे ए जो गा मान करे एई केते वर्ष हलाणी सरकारंकर सरकार रेगुलरली समानको मा मानको पई खाइबा दियंती कोन जहां मुझ सुनी ची कारण आम पाखे जो पिला काम करला न्यूट्रिशन रो व्यवस्था अछि गर्भवती मा मानको पई सरकार को योजना अछि सेतिरे अछि आ हुए भी होउची भी होउची किंतु बेलाय बेला कोन होउची ना बदे मु तो रहे एठी 4 मास जाउची 8 मास आ मु सरकार कर काम रे मु केबे भी किछि कहिया को चाहने कारण मोर सेतिरे अनुभूति भी नै किंतु मु जहां सुने जे सरकार रेगुलरली तांको दियंती मा मानको खाइबा जोगंती अंडा कोन दियंती छतु दियंती चेक भी करंती बेले बेले ए जो गाँ लेवल रे सरकार तो ऊपर लेवल रे ताकु देखि पारिबे नि एटा होची तळ लेवल रे किए केते देखु छी सेटा भी ता भी गोटे बहुत आउटे समस्या भी जे जे प्रकृत रे जो आशा वर्कर केते देखु चंदी कोन कर चंदी सेटा भी तो समस्तंकर दायित्व एथेरे अछि खाली ऊपर जे बसन ताको ने समस्तंकर दायित्व अछि केमिति सक्सेसफुल हो माने मु ग्राउंड रो रियलिटी कहू छी ये सब योजना हो छी ता परे भी ये समस्या न्यूट्रिशन रो पुष्टि रो बड़ समस्या अच्छी। मैडम आम तो आलोचना को जारी रखिबा आम सहित तो जने दर्शक जोड़ी है चंती श्रीजुक्त राय चौधरी बाबू कहुत समस्या श्रीजुक्त राय चौधरी साउंड बंद कर दियंतु टीवीर साउंड आछ आपण अनम्यूट करंतु आपणकर जूम को राय चौधरी बाबू आपण टिके आपणकर अनम्यूट करंतु जूम को अनम्यूट करंतु आज्ञा आपण अनम्यूट हेनी बोधुए राय चौधरी बाबू सहित कनेक्टिविटी ठीक होनी। मैडम कहतु मैडम कौन मत पचार आज्ञा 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 बोधे मैंने राय चौधरी बाबू सहित कनेक्शन ठीक कनेक्ट हो पार्लानी ना होनी ना तार सेटा मी तांकर म्यूट अनम्यूट कले से ना आज्ञा मैडम मुझे प्रसंग उठाऊ सरकार सब प्रकार इंटरभेनसन अच्छी तापे भी जो समस्या मु कहली ये समस्या आज भी कंटिन्यू करछि। मैडम आउ गोटे गुरुत्वपूर्ण विषय अछि जे 1936 मसीह रे ओडिशा गोटे स्वतंत्र प्रदेश हेतिला ओडिशा सरकार 2036 माने ओडिशा प्रदेश स्वतंत्र ओडिशा प्रदेश गठन हबार 100 वर्ष पूर्ति को लक्ष्य रखी कि सबु योजनार रूपरेख तयारी करूछन्ति। ये जो रूपरेख भितरे सबुठ बड़ आह्वान आमर
जो माने नुआ जेनरेशन आसीबो जे आज जन्म हम सी 2036 मसीहा हेला बेलू ताकू 16-17 वर्ष होइथिबो जाकू एबे 5 वर्ष 7 वर्ष अछि से 20-22 वर्ष रे पहुँचिबो। यही जो नुआ जेनरेशन 2036 मसीहा बेलू हृष्टपुष्ट होइथिबा दरकार, सेमाने पाठ पढ़ीथिबा दरकार, काम करिबा पई योग्यता तांको पाखरे थिबा दरकार। तार योजना जदि आजिठु न होबो 36 मसीहा कहिले तो 36 मसीहा रे हबनी, तार योजना आज दिन रहित करिबा पई पड़िबो। आपण जो काम मैडम करुचंती, ये जो कॉम्प्लेक्स समस्या सोसाइटी आगरे अछि, पिला माननकु सुस्थ रखिबा, तांकु उपयुक्त भाव में तालीम दबा, पाठ पढ़ेबा, आकु नै कि आपण कोन कहिबे? आपण एते बड़ा पॉपुलेशन एते बड़ा समस्या को तो मो भी किछि करि पानी कि मो हाथ रे आम हाथ रे किछि नाही, ता आमे चेष्टा करिबा। आछना 15 वर्ष पडे कोन हबो ताकु न भाबिकरी वर्तमान जो माने अछंती केमिति तांकु ट्रेनिंग दे तांकु पाठ तांकु केमिति कोन कले से मन दीपसा रोजगार कले तांकु घर चलिबो सेई थरे फोकस करिबा हमर एखना दरकार। आउ कारण हम खाली ओडिसा रे नुए पृथ्वी रे विभिन्न प्रकार प्रॉब्लम विभिन्न प्रकार समस्या जतले मु निजरा सोशल वर्क पै आरंभ कलि मो जीवनी मु सतबले बड़ कन्फ्यूज प्रथम हेली कारण आखि बुलेई रे प्रॉब्लम दारिद्रता एते दे ताकु देखिले आगे किछि करि भी होबनी तणु कि मु निजे ठीक कलि मु एई गोटिए बाट धरिबि जोटि कि वुमेन्स एम्पावरमेंट से मानको सिखैबु जति कि आमे सिखै पारिबु एटलीस्ट सेति कि रे से माने काम करंदु कारण ये एते छोटो स समस्या नुहे जे ताकु आपण मु कि बिना समस्या न बसले भी ये भी हेई पारिबनी खाली सरकार को भी दोष देले से करि पारिबनी कि खाली काहा को कले कर तणु कि समस्त करिया पड़िबो। मो कहबा कथा जे 15 वर्ष कथा न भाबिकरी मु भाबेनी एते दूर को मु भाबे जे जहां वर्तमान हेई छि तांको गोटे धर झियटार निहाति दरकार कोन केमिति दिवस रोजगार करिबो नहले ता घर को से खाइबा को दे पारिबनी मोर फोकस पे ताकु जे ताकु मोर होची फोकस के ताकु साज्य कले से केमती क्षेत्र भल हबो तेनु मु जानिनि आपण कर ए जो प्लान कहू छथि 36 वर्ष परे मु जाने तार उत्तर मु भी जानेनि कोन हे पारिबो। आउ जने हम सहित दर्शक जोडी हि छथि गीतांजलि मैडम, गीतांजलि राउत, गीतांजलि मैडम कोन मोर कहिबार अर्थ जे 26 वर्ष बा 36 वर्ष परे कोन हबो आ माने जानिनु इट इज वेरी ट्रू मु मैडम को सहित एकमत किंतु मैडम भी जो विषय कहते जे वुमेन एम्पावरमेंट वुमेन एम्पावरमेंट कहिले ता भीतर बहुत किछि नारी सशक्तिकरण विषय कहिया पई गले बहुत किछि आसुछि आर्थिक स्थिति को जदि सुधारिया पई विशेष भाव मैडम जोर दौंती आर्थिक जदि गोटे नारी रो आर्थिक शक्ति सुधरी जाए तबे बोधे हुए तो सोसाइटी बा समाज बदली जीव किंतु आर्थिक शक्ति बदलिबो बोली आमने जदि जन को हजार टंका दिया जाए बा हजार टंका देकी सहाय्य मु जदि अधारु ए विषय जॉइन करछि जति कि सुनि छि सेही विषय रे मु कहिबा पई चाहे जे हजार टंका रे गोटे परिवार केबे चली परिबनी गोटे नारी को जदि आमे हजार टंका देकी ताको कोन ताको सेल्फ हेल्प ग्रुप रे जदि आमे मिसेबा बा मैडम सेटा कहि छथि अवश्य मु सुनि छि किंतु आउ को भाबरे आमे तांकर केवल आर्थिक उन्नति संगे संगे आमने स्वास्थ्य विषय यथेष ध्यान देवा उचित कारण हाइजीन बर्तमान इते इम्पोर्टेंट हेजी आमने न दौचु विशेष भाव गुरुत्व न दौचु तेबे आमने असुस्थ समाज गोटे गढ़ीबु भविष्य आज को 26 वर्ष पर हो 6 वर्ष पर हो 36 वर्ष पर हो आमने गोटे असुस्थ समाज गढ़ीबु गोटे स्वास्थ्य समाज गढ़िया तार सराउंडिंग तार समाज सोसाइटी पासे जोठा रहूछि सेटा मते स्वस्थ हबा दरकार तेनु करी मोर कहिबार अर्थ स्वस्थकर समाज परिवेश गढिबा पई हेले आमकु सेई परिवेश उपरे विशेष ध्यान देबा पई पडिबो एवं प्रत्येकंकु आमकु सेई विषय रे दर्शाइबा को हबो जे कि प्रकार हेल्थ एंड हाइजीन उपरे आमे गुरुत्व देबु नारी सशक्तिकरण करिबा पई केवल जे आर्थिक स्थिति बडे सुधरी गले हेब ताहा नुहे ए प्रकार बहुत झी अच्छा जो मानक साहय कले भी बा सरकार जिते प्रकार भाव साहय कले भी अनेक झी अच्छा जो मान कि जोटा मैडम कहले गोटे थर कही गोटे दुई थर कहले अभाव स्वभाव नष्ट तेणुक आर्थिक स्थिति को जदि सुधरी दि जाए
ତେବେ ହୁଏତ ନାରୀମାନଙ୍କର ଅନେକ କିଛି ସଜାଡ଼ି ଯିବ। କିନ୍ତୁ ମୁଁ ଭାବୁଛି ଏଟା ଏତେ ଏଟା ଇମ୍ପୋର୍ଟାଣ୍ଟ ହେଇନପାରେ, କାରଣ ସମାଜକୁ ଦେଖିଲେ ମନେ ହୁଏ ନା ଯେ କେବଳ ଆର୍ଥିକ ସ୍ଥିତିକୁ ସୁଧୁରି ଦେଲେ ସମାଜ ସୁଧୁରିଯିବ। ଆର୍ଥିକ ସ୍ଥିତିକୁ ସୁଧୁରିବାକୁ ଯାଇକି ଅନେକ ସମୟରେ ଝିଅ ପିଲାମାନେ ବା ଘରର ଝିଅମାନେ କଣ କରନ୍ତି ନା ପାଦ ଖସେଇ ଦିଅନ୍ତି, ଯେ ସ୍ୱଭାବକୁ ନଷ୍ଟ କରିଦେବା ଯୋଉଟା ସେ କହୁଛନ୍ତି ଓପନଲି ମୁଁ କହିବି, ସେମାନେ ପାଦ ଖସେଇ ଦିଅନ୍ତି। ପାଦ ଖସେଇ ଦେବା ଫଳରେ ଗୋଟେ ଅସୁସ୍ଥ ସମାଜ ଗଢି ଉଠିବାର ସମ୍ଭାବନା ରହୁଛି। ସେଇ ଅସୁସ୍ଥ ସମାଜ, ଯୋଉ ଅସୁସ୍ଥ ସମାଜ କି ଆଗାମୀ ଦିନରେ କେବେ ବି ଗୋଟେ ସୁସ୍ଥ ସମାଜ ଗଢିପାରିବ ନାହିଁ। ତେଣୁ ପ୍ରଥମ ଆମକୁ ଦେଖିବା ପାଇଁ ପଡିବ ଗୋଟିଏ ନାରୀର ସମାଜରେ କି ପ୍ରକାର ଭାବରେ ପରିବେଶ ଗଠନ କଲେ ଯୋଉଠାରେ କି ଶାସନ ବା ଏଥିରେ ଏଥିରେ ଅନେକ ଗୁଡା ନାରୀ ସଶକ୍ତିକରଣ ପାଇଁ ବହୁତ ବିଷୟ ଆବଶ୍ୟକ। ଆମେ କେବଳ ଗୋଟେ ପରିବେଶକୁ ଗୋଟେ ବିଷୟକୁ ଧରିଲେ ହବ ନାହିଁ, ମାନେ ସମାଜର ବି ବହୁତ କିଛି ରହିଛି ତା ପାଇଁ ଇଏ। ବିଶେଷ ଭାବରେ ଦାୟୀ ଯଦି ପ୍ରଶାସନ ଯଦି ଷ୍ଟ୍ରିକ୍ଟ ହବ, ମୁଁ ଭାବୁଛି ବହୁତ ବିଷୟରେ ଆମେ ସୁଧୁରି ପାରିବା। ତା ସଙ୍ଗେ ସଙ୍ଗେ ଆମେ ଝିଅମାନଙ୍କୁ ଭୋକେସନାଲ ଏଜୁକେସନ ଦବୁ, ଭୋକେସନାଲ ଏଜୁକେସନ ଦବା ସଙ୍ଗେ ସଙ୍ଗେ ପ୍ୟାରେଣ୍ଟସ ମାନଙ୍କୁ ମଧ୍ୟ ଶିକ୍ଷିତ କରେଇବୁ। ଏ ପ୍ରକାର ବହୁତ କିଛି ରହିଛି ଆଜ୍ଞା, ଆଉ ମୁଁ ଯଦି ଏ ପ୍ରକାର କହିବି ବହୁତ କିଛି ଗୋଟେ ଆଲୋଚନା କରିବା ପାଇଁ ଗଲେ ବିରାଟ ବଡ ଆଲୋଚନା ହବ ଇଏ। ତେବେ ବି ମୁଁ ମ୍ୟାଡାମଙ୍କ ସହିତ ଏକମତ ଯେ ସେ ମ୍ୟାଡାମ ଯୋଉଟା ଧରିଛନ୍ତି ସେଟା ଗୋଟେ ବହୁତ ଅଳ୍ପ ଗ୍ରୁପକୁ ନେଇକି ସେ କରିପାରିବେ, କିନ୍ତୁ ଗୋଟେ ବଡ ସମାଜକୁ ସୁଧୁରିବା ପାଇଁ ଗଲେ କେବଳ ଆର୍ଥିକ ସାହାଯ୍ୟ ଦେଇକି ତାଙ୍କୁ 5ଟି ବା 10ଟି ପରିବାରକୁ ଆମେ କେବଳ ସୁଧୁରି ପାରିବୁ, କିନ୍ତୁ ଗୋଟେ ସମାଜକୁ ସୁଧୁରିବା ପାଇଁ ହେଲେ ଆମକୁ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ପ୍ରଶାସନ ସବୁ ବିଷୟକୁ ଦୃଷ୍ଟି ଦେବା ଆବଶ୍ୟକ ବୋଲି ମୁଁ ମନେ କରୁଛି। ମୁଁ ଜାଣେନି ମୋର କେତେ ଦୂର ଆପଣ ଏଟାକୁ ଇଏ କରିବେ। ଆପଣ ଠିକ କହିଛନ୍ତି, କିନ୍ତୁ ଆପଣଙ୍କ ଖାଲି ଗୋଟେ ପ୍ରଥମ କହୁଛି ଯେ 1000 ଟଙ୍କାରେ କଣ ହେଇପାରିବ, ଏଇଟା ଏଇ ପ୍ରଶ୍ନଟା ସମସ୍ତେ କୁହନ୍ତି, କିନ୍ତୁ 1000 ଟଙ୍କାରେ ବହୁତ କିଛି ହେଇପାରିବ। ଗୋଟେ ଛୋଟ ଖାଲି ଏକ୍ସାମ୍ପଲ ଦଉଛି ଯେ ଜଣେ ନଡ଼ିଆ ବିଜନେସ କରୁଥିଲେ, ନଡ଼ିଆ ନେଇକିରି ମୁଣ୍ଡରେ ସ୍ୱାମୀଠୁ 500 ଟଙ୍କା ଦେଲେ ବିନା ଇଣ୍ଟରେଷ୍ଟରେ, ସେଠୁ ସେ କଣ କଲେ 500 ଟଙ୍କାରେ ସେଥିରେ 5 ଟଙ୍କା ନଡ଼ିଆ ଥିଲା, 20ଟା ନଡ଼ିଆ କିଣିଲେ। କିଣିକିରି ଆଉ ତାଙ୍କର ଆଉ ଚିନ୍ତା ରହିଲାନି ଯେ ସେ ପଇସାଟାକୁ ଫେରେଇ ଦେବେ, ଧାର ନେଇଛନ୍ତି ତାକୁ। ସେ କଣ କଲେ ନା ଧୀରେ ଧୀରେ କିରି ତାକୁ ବଢେଇଲେ, ବଢେଇକିରି ଆମକୁ ପେମେଣ୍ଟ କରିଦେଲେ, 6 ମାସରେ ପେମେଣ୍ଟ କରିକିରି ପୁଣି ଥରେ 1000 ଟଙ୍କା ନେଲେ। 1000 ଟଙ୍କା ନେଇକିରି ଆପଣ ବିଶ୍ୱାସ କରିବେନି ସେ କାରଣ ତାଙ୍କୁ ସେ ଯୋଉ ଇଣ୍ଟରେଷ୍ଟଟା ସୁଧିଆ ହଉନି ନା, ତେଣୁ ସେ ସେଇଥିରେ ଆଉ ତାଙ୍କ ଉପରେ ପ୍ରେସର ନାହିଁ ଯେ ଆଜି ପଇସା ଦେଇଛ ତମେ କାଲି ଫେରେଇବ ବୋଲି, ସେଇଟା ତାଙ୍କ ଉପରେ ବି ପ୍ରେସର ନାହିଁ। ସେ ନେଇକିରି ସେ ବଢେଇକିରି ଯାହା ମୁଣ୍ଡରେ ନଉଥିଲେ ତାପରେ କଣ କଲେ ଗୋଟେ ଅଟୋ କରିକିରି ସେ ଅଟୋରେ ଜଗସି ମାର୍କେଟକୁ ନେଲେ, ନେଇସାରେ ଆପଣ ବିଶ୍ୱାସ କରିବେ ଛୋଟିଆ ଦୋକାନ ଖୋଲିଲେ, ପୁଣି ବି ଲୋନ ନଉଥାନ୍ତି। ଆମେ ତ ସରକାରୀ ବନ୍ଦ କରିଦଉ ନା, ଆମେ ତାକୁ ଦଉ ଲୋନ, ତାକୁ ସୁଝି ଦେଲା ପରେ ପୁଣି ଦଉ। ସେ ପୁଣି କରିକିରି କଣ କରେ ନା ଗୋଟାଏ ଦୋକାନ କଲେ, ପୁଣି ଦୋକାନ କରିସାରି ସେ ପୁଣି କରେ ତାକୁ ପୁଅକୁ ପାଠ ପଢିଲେ, ଝିଅକୁ ବି ବାହା କଲେ, ସେଥିରେ ପୁଣି ପୁଣି ଇଟା ବି ଆମେ ଦଉ, ଇଟା ପୋଡ଼ନ୍ତିନି, ଇଟା ତିଆରି କରି ବିକ୍ରି କରିଦେଲେ ଲାଭ ହୁଏ। ସେଇଟା 1000 ଟଙ୍କାର କେତେ ମୂଲ୍ୟ, ବହୁତ ଏକ୍ସାମ୍ପଲ ଅଛି, ଆପଣ ଯଦି ଚାହିଁବେ ମୁଁ ପଠେଇବେ ସେଇଟା। ଆକ୍ଚୁଆଲି ଆଜିକାଲି କଣ କରୁଛନ୍ତି ସ୍ତ୍ରୀ ଲୋକମାନେ, ଯଦି ଆମେ କହୁଛୁ ବେଶୀ, ସେ କହୁଛନ୍ତି ଆମେ ବେଶୀ ପଇସା ନବୁନି, କାରଣ 1000 ଟଙ୍କା ତାଙ୍କ ସେ ସୁଜେଇ ତାକୁ ପାରିବେ ଭାରି ଭଲରେ। ଜଣେ 1000 ଟଙ୍କା 1000 ଟଙ୍କା ତିନିଥର ବି ନେଇ ଯାଇପାରିବ ବର୍ଷକରେ, ଯଦି ସୁଜେଇ ଦେଇପାରିଲା ତାର ଯଦି ବିଜନେସ ଚାଲିଲା ସୁଜେଇ ପାରିବା। ସେଇଟା କହୁଛି ସେକେଣ୍ଡ ଯୋଉ ଆପଣ କହିଲେ ଯେ ଗୋଟେ ମା କୁ ଯଦି ଆପଣ ଟିକେ ଫାଇନାନ୍ସିଆଲି ସିକ୍ୟୁର କଲେ, ସିଏ ମା ର କଣ ହୁଏ ନା ଧୀରେ ଧୀରେ ସେଠୁ ମାଆକୁ ଆପେ ଆପେ ସିଏ ହାଇଜେନ କୁ ଯାଏ, ତା ଝିଅକୁ କିନ୍ତୁ ପାଠ ପଢିବାଟା ବି କରେ, ଏଜୁକେସନ ର ମୂଲ୍ୟଟାକୁ ବୁଝେ, ସେଇଟା ବି ସେ କରେ। ଆମେ ବହୁତ ଦଉ ଏଜୁକେସନ ଲୋନ ଛୋଟ ଛୋଟ ଆକାରରେ ଦଉ, ଆମେ ସ୍ୱାସ୍ଥ୍ୟ ଉପରେ ବହୁତ ବି ଦଉ। ଆଉ ଏବେ ଆମର ସାନିଟାରି ନାପକିନ୍ କେବଳ କରାହଉଛି କାରଣ ତାର ସେ ଓମେନ୍ସ ହେଲ୍ଥ ଉପରେ ପାଇଁ ପ୍ରମୋଟ, ତେଣୁ ସେଇଟା ବି ଆମେ କରୁଛୁ। କିନ୍ତୁ ଆପଣ ଯାହା କହିଲେ ଠିକ, ଆମ ଭଳିଆ ଗୋଟେ ଛୋଟିଆ ସଂସ୍ଥା ଏତେ ଶୀଘ୍ର ବଦଳେଇ ଦେଇପାରିବନି ପୃଥିବୀକୁ, କିନ୍ତୁ ଯଦି ସମସ୍ତେ ସମସ୍ତଙ୍କର ନିଜର ଦାୟିତ୍ୱ ନେଇ ଏମିତି ଛୋଟ ଛୋଟ କାମ କଲେ ବି ପୃଥିବୀ ବଦଳି ପାରିବ, କିନ୍ତୁ ମୁଁ ନଥିଲି ଇଏରେ, ମାନେ ଜଷ୍ଟ ଯୋଡି ହେଇଗଲି, ଭଲ ଲାଗିଲା ଶୁଣିକିରି ଆପଣଙ୍କର। ଥ୍ୟାଙ୍କ ୟୁ ମ୍ୟାଡ଼ାମ। ଗୀତାଞ୍ଜଳି ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି ନା ନାହିଁ ଯେ ଛୋଟିଆ ପଇସା ହେଇପାରେ, ଛୋଟିଆ ଉଦ୍ୟମକୁ
ଯଦି ସୋସାଇଟିରେ ବହୁତ ଲୋକମାନେ ତାକୁ ତଳସ୍ତର ପର୍ଯ୍ୟନ୍ତ, ସରକାର ତ ଗୋଟେ ବଡ଼ ସଂସ୍ଥା ଅଛନ୍ତି କରିବେ, ତାପରେ ଇଣ୍ଡିଭିଜୁଆଲ ମାନେ ଛୋଟିଆ ଛୋଟିଆ ସଂସ୍ଥାମାନେ, ଏମିତି ନାହିଁ କି ସେମାନେ ସମାଜର ଆମୂଳଚୂଳ ପରିବର୍ତ୍ତନ କରିଦେଇପାରିବେ, କିନ୍ତୁ କିଛି ଲୋକଙ୍କ ଜୀବନରେ ପରିବର୍ତ୍ତନ ତ ଆଣିପାରିବେ। ଆଉ ଯଦି ଏଇଟାକୁ ବହୁତ ଲୋକ ସୋସାଇଟିରେ କରିବେ, ଆର ଇମ୍ପାକ୍ଟ ତ ବଡ଼ ହେବ। ଆପଣ କ'ଣ କହିବେ, ସୋସାଇଟିରେ ଛୋଟିଆ ଛୋଟିଆ ଉଦ୍ୟମର ଆବଶ୍ୟକତା ଉପରେ ଆପଣ କ'ଣ କ'ଣ ଭାବୁଛନ୍ତି? ନିଶ୍ଚୟ, ଯଦି ଯଦି ଆମ ଭଳି ଏମିତି 5 ଜଣ କି 10 ଜଣ ଆଗ ବଢ଼ିବେ, ଡେଫିନେଟଲି ସମାଜରେ ବହୁତ କିଛି ଆମେ କରିପାରିବୁ, ଯଦି ମେଳ ହୋଇ କରିବୁ। ନିଜର ସ୍ୱାର୍ଥ ଚେଷ୍ଟା ପାଇଁ ନୁହେଁ, ନିଜର ବାହାବା ନେବା ପାଇଁ ନୁହେଁ, ମାତ୍ର ଯେମିତି ମ୍ୟାଡାମ କରୁଛନ୍ତି ସ୍ୱାର୍ଥହୀନ ଭାବରେ କାର୍ଯ୍ୟ, ସେମିତି ଯଦି ଗୋଟେ ଗ୍ରୁପ ଆସିବେ କିନ୍ତୁ ନିଜ ଭିତରେ ସେଇ ୟୁନିଟିଟା ରହିବ ଆଉ ପ୍ରତ୍ୟେକ ଗୋଟେ ଗୋଟେ ଗ୍ରୁପକୁ ଧରିବେ, ତେବେ ଡେଫିନେଟଲି ଆଗାମୀ ଦିନମାନଙ୍କରେ ଗୋଟେ ନିଶ୍ଚିତ ଭବିଷ୍ୟତ ଉଜ୍ଜଳ ବୋଲି ମୁଁ ଆଶା କରୁଛି। ମ୍ୟାଡାମ ମ୍ୟାଡାମ ଆପଣ ଆପଣ ଅର୍ଗସ ଦେଖୁଛନ୍ତି, ଆଉ ଅର୍ଗସ ଉପରେ ଆପଣଙ୍କର କିଛି ମତାମତ ଅଛି, କିଛି ସଜେସନ ଅଛି ଆପଣଙ୍କର? ମୁଁ କେବେ ଦେଖେନି, ଆଜି ହଠାତ୍ କରିକି ଦେଖିକିରି ମୁଁ ମିଶିଲି, ମତେ ଭଲ ଲାଗେ ଡିସ୍କସନରେ ଜଏନ କରିବା ପାଇଁ, ସେଥିପାଇଁ ଜଷ୍ଟ ଟିକେ ହେଲା ବୋଲି ମୁଁ ଟିକେ ଜଏନ ହେଲି। ମୁଁ ଜାଣିନଥିଲି ଆପଣ ମତେ ଡାକିବେ ବୋଲି, କିନ୍ତୁ ଏନିୱେ ଥ୍ୟାଙ୍କ ୟୁ ଭେରି ମଚ୍ ସାର୍। ଥ୍ୟାଙ୍କ ୟୁ ଗୀତାଞ୍ଜଳି ମ୍ୟାଡାମ, ଆପଣ ଆସିଲେ ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କଲେ, ଆପଣଙ୍କୁ ଧନ୍ୟବାଦ। ଜୟଶ୍ରୀ ମ୍ୟାଡ଼ାମ, ଯେଉଁ ବିଷୟ ଲୋକମାନଙ୍କ ଉପରେ ମନରେ ଗୋଟେ ସନ୍ଦେହ ତିଆରି ହେଉଛି ଯେ 1000 ଟଙ୍କା କମ୍ ପଇସାରେ ସୋସାଇଟିରେ ଗୋଟେ ଏତେ ସମସ୍ୟା ଅଛି, ଏତେ ସମସ୍ୟା ଭିତରେ ତା'ର ସମାଧାନ ପାଇଁ ଛୋଟିଆ ଉଦ୍ୟମର ବି ଜରୁରତ ଅଛି। ଆପଣ ଆରମ୍ଭ କରିଲା ବେଳେ ନାଁ ଦେଇଥିଲେ ନାନୋ, ଆପଣ ଜାଣିଥିଲେ ଇଏ ମାଇକ୍ରୋଠୁ ବି ସାନ, କିନ୍ତୁ ଆପଣଙ୍କର ମୂଳରୁ ଭରସା ଥିଲା ଯେ ଇଏ କିଛି ଲୋକଙ୍କ ଜୀବନରେ ଗୋଟେ ସକାରାତ୍ମକ ପରିବର୍ତ୍ତନ ନିଶ୍ଚିତ ଭାବରେ ଆଣିବ। ତାଙ୍କ ଏଇ ଯେଉଁ ଲମ୍ବା ସମୟରେ ଆପଣଙ୍କର ଅନୁଭବ କ'ଣ ରହିଛି? ବହୁତ ଲୋକଙ୍କର, ବହୁତ ସ୍ତ୍ରୀ ଲୋକଙ୍କର ପରିବାରରେ ଗୋଟେ ଗୋଟେ ଛୋଟ କଥା କହୁଛି, ଏଇ ନାନୋ ଫାଇନାନ୍ସ ବି ବହୁତ ସ୍ୱାମୀମାନେ ବି ତାଙ୍କ ସ୍ତ୍ରୀଙ୍କୁ ରେସ୍ପେକ୍ଟ କରିବା ଆରମ୍ଭ କଲେ। ଆମ ଘରେ ଗୋଟେ ଆମ ଘରେ ମୋ ଭାଇ ଆଉ ଭାଉଜ ଆଉ ବୋଉ ସମ୍ବଲପୁରରେ ଘରେ ଗୋଟେ ସ୍ତ୍ରୀ ଲୋକଟେ କାମ କରିଥିଲା, ସେ ଚାଲିଗଲା। ତାର ତାଙ୍କର ତାର ସ୍ୱାମୀ ବହୁତ ମଦ ପିଅନ୍ତି, ସେ ଗୋଟେ ଠେଲା ଗାଡିରେ ପରିବାପତ୍ର ବି, ଏମିତି ବହୁତ ଉଦାହରଣ ଅଛି, କିନ୍ତୁ ମୁଁ ଏଇଟା ଦଉଛି କାରଣ ଅଙ୍ଗେ ଲିଭେଇବା କଥା, ମୁଁ ନିଜ ଆମ ଘରେ ସେ ଥିଲା। ସେଠୁ ସିଏ ତାଙ୍କ ସ୍ୱାମୀ ବହୁତ ମଦ ପିଅନ୍ତି, ଦି ପୁଅ ବି ମଦ ଫଦ ପିଅନ୍ତି, ଆଉ ଇଏ ଯାହା ରୋଜଗାର କରନ୍ତି ସେ ପିଇ ଦିଅନ୍ତି। ସେଠୁ ସେଦିନ ଆସିକି କହିଲା, ଯେତେବେଳେ ମୋ ନାନୋ ଫାଇନାନ୍ସ ଆରମ୍ଭ ହେଲା ଆମରି ଘରେ ହେଲା, ସେ ଆମ ଘରେ କାମ କରୁଥିଲା, ସେ କହିଲା, ନାନୀ ଆଉ ମୋର ସ୍ୱାମୀର ସେ ଯୋଉ ଠେଲା ଗାଡିଟା ଭାଙ୍ଗି ଯାଇଛି, ଠେଲା ଗାଡିଟା ଭାଙ୍ଗି ଯାଇଛି ଆଉ 500 ଟଙ୍କା ଦେଲେ ସଜାଡି ହେଇଯିବ। ଆମେ ସ୍ତ୍ରୀ ଲୋକମାନଙ୍କୁ ଦଉ ବୋଲି ତା ବୋଲି ନୁହେଁ ଯେ ଏକ୍ଚୁଆଲି ଏଇଟା ପୁରା ତାଙ୍କ ସଂସାରକୁ ସାହାଯ୍ୟ କରେ, ତାଙ୍କ ସ୍ୱାମୀ ତାଙ୍କ ପରିବାରକୁ ସାହାଯ୍ୟ କରେ, କିନ୍ତୁ ଆମେ କହୁଛେ ତମେ କୁହନି ଯେ ମୋ ସ୍ୱାମୀ କହିଛି, ତମେ ନିଅ, ତମ ଦାୟିତ୍ୱ ତମେ ଫେରେଇବ, ତମେ କେମିତି ଫେରେଇବ ସେଇଟା ଆମେ ଆମର କିଛି ନାହିଁ, ତମେ କିନ୍ତୁ ଫେରାଓ ଆଣିକିରି। ସୋ ସେ ଆସି କହିଲା, ତାପରେ ସେ 500 ଟଙ୍କା ନେଇକିରି ତା ସ୍ୱାମୀକି ଦେଲା ପରେ, ସେ ସ୍ୱାମୀ ଠେଲା ଗାଡି ସଜାଡି ଦେଲା ପରେ ସିଏ ରୋଜଗାର ଆରମ୍ଭ ହେଲା। ରୋଜଗାର ପରେ ସିଏ ତା ସ୍ତ୍ରୀକି ଆଣିକିରି, କାରଣ ଏ ଟଙ୍କାଟା ହଉଛି ସ୍ତ୍ରୀର, ଏଇଟା ସ୍ୱାମୀର ନୁହେଁ, କାରଣ ସ୍ତ୍ରୀ ଥ୍ରୁ ହିଁ ସ୍ୱାମୀ ପାଇଲେ, ତେଣୁ ସିଏ ଆସିକିରି 50 ଟଙ୍କା ପ୍ରତ୍ୟେକ ଦିନ ତା ଆରମ୍ଭ କଲା ଦେବା ପାଇଁ ସ୍ତ୍ରୀକୁ। ସିଏ ଆସିକିରି ଭାରି ଖୁସିରେ କଲା, କହିଲା, ରାନୀ ଆଜିକାଲି ମୋ ବର ଆଣିକିରି ମତେ 50 ଟଙ୍କା ଦଉଛନ୍ତି ରାତିରେ। ସୋ ଏଇ ପ୍ରକାରର ପରିବର୍ତ୍ତନ ଯେତେବେଳେ ଆସେ ସ୍ତ୍ରୀ ହାତରେ, ଯେତେବେଳେ ପଇସାଟା ଆସିଯାଏ ନା ସ୍ତ୍ରୀର, ଗୋଟାଏ ଘରର ଡାଇନାମିକ୍ସଟା ପୁରା ଚେଞ୍ଜ ହୁଏ, ଗୋଟେ ସ୍ୱାମୀର ଟିକେ ସମ୍ମାନ ବି ଚାଲି ଆସେ। ସେ ଗୋଟେ ଅଛି ଆମର କୋଡିନେଟର, ସେ ସବୁବେଳେ କହେ ଯେ ଆମେ ଏତେ କଳି କରୁଥିଲୁ, କିନ୍ତୁ ରୋଜଗାର କଲା ପରଠାରୁ ମୋ ସ୍ୱାମୀ ମତେ ବହୁତ ରେସ୍ପେକ୍ଟ କରେ, ଆମର କଳିଟା ବି କମିଯାଇଛି। ଏମିତି ମାନେ ଆପଣ ବହୁତ ଷ୍ଟୋରି, ମୋ ସାଙ୍ଗରେ ଯଦି କେବେ ବୁଲିବାକୁ ଯିବେ ମାନେ 100 ସ୍ତ୍ରୀ ଲୋକ ଆସନ୍ତି, ମୁଁ ଦେଖା କରିପାରେନି ସମସ୍ତ ସାଙ୍ଗରେ, ତାଙ୍କର ଷ୍ଟୋରି ଶୁଣିବା ହଉଛି ଗୋଟେ ମାନେ ଆଉ ଗୋଟେ ପଚାରନ୍ତି ଯେ ଏଇ ଯୋଉ ଆରମ୍ଭ ହେଇଛି ସ୍ୱାମୀ ମାନେ ବିରୁଦ୍ଧରେ ଅଛନ୍ତି କି ଯେ, କିନ୍ତୁ ଆପଣ ବିଶ୍ୱାସ କରିବେ ଆମର ଯେତେବେଳେ ମିଟିଂ ହୁଏ ମୁଁ ଭାରି ଷ୍ଟ୍ରିକ୍ଟଲି କହେ ଯେ ଏଥିରେ କୌଣସି ପୁରୁଷ ଯୋଗ ଦେଇପାରିବେନି, କିମ୍ବା କହିପାରିବେନି କି ଠିଆ ହେଇପାରିବେନି। କଣ ହୁଏ, ପୁରୁଷମାନେ ଠିଆ ହେଲା ପରେ ସେମାନେ ଭାରି ଇଣ୍ଟରଫିୟର କରନ୍ତି,
ସ୍ତ୍ରୀଟା ଗୋଟେ ପଚାରୁଥିବା ପଶ୍ଚାତ ତାକୁ ସାଙ୍ଗେ ସାଙ୍ଗେ କହିଦେବେ ନା ଏଇଟା କହ ସେଇଟା କହ। ସୋ ଆମେ ଭାରି ଷ୍ଟ୍ରିକ୍ଟଲି ମାନୁ ଯେ ଏଠି କେହି ଆସିବେନି। ଆଉ ପ୍ରଥମ କଥା ଟିକେ ଅସୁବିଧା ହେଲା, କିନ୍ତୁ ତାପରେ ଆମର ମିଟିଂରେ କୌଣସି ସ୍ୱାମୀ ଆସନ୍ତିନି, ଦୂରରେ ଠିଆ ହେଇଥିବେ କି କେବେ କହନ୍ତିନି କିଛି, କାରଣ ସେ ଜାଣିଲେନି ଯେ ସ୍ତ୍ରୀର ରୋଜଗାର ଦ୍ୱାରା ତାଙ୍କର ତାଙ୍କ ପରିବାରଟା ଉନ୍ନତି କରିଛି, ତଳକୁ ଯାଇନି ବରଂ ଉନ୍ନତି କରିଛି। ଗୋଟାଏ ଆମେ ସବୁବେଳେ ମୁଁ ତାକୁ ଏନକରେଜ କରେ ଯେ ତମେ ଆମେ ତ 1000 ଟଙ୍କା ଦେବୁ ଇଣ୍ଡିଭିଜୁଆଲ ଲୋନ, 10 ଜଣ ହେଲା 20 ଜଣ ହେଲା ନେଇକିରି କର। ସେ ଗୋଟେ କରିଥିଲେ ଏଇ ଯୋଉ ରାଇସ୍ ଥ୍ରାସିଂ ମେସିନ, ଆସି ମତେ କହିଲେ କହିଲେ ଅପା ଆମର ରାଇସ୍ ଥ୍ରାସିଂ ମେସିନ ଦରକାର। ମୁଁ କହିଲି ଠିକ ଅଛି, କେତେ ଟଙ୍କା? 10,000 ପଡିବ। ମୁଁ କହିଲି 10 ଜଣ ସାଙ୍ଗ ତମର ଅଛ, ଡାକି ଦେଇକିରି କର। ସେ 10 ଜଣ କିଣିଲେ ରାଇସ୍ ଥ୍ରାସିଂ ମେସିନ, ନିଜେ ବ୍ୟବହାର କଲେ ଆଉ ରେଣ୍ଟ କଲେନି, ଅନ୍ୟ ବି ମାନଙ୍କୁ ବି ରେଣ୍ଟ କରିକି ଦେଲେ, ରୋଜଗାର କଲେ ପଇସାଟା। ଆମେ ଏଇ ଏଇ ଯୋଉ ସ୍ତରର ଲୋକ, ଆଇ ଥିଙ୍କ ଏଇ ଇକୋନୋମିକ ଷ୍ଟାଣ୍ଡାର୍ଡ କେତେ, ଆପଣ ତ ଜଣେ ଇକୋନୋମିକ ପ୍ରଫେସର, ମୁଁ କହିପାରିବିନି ସେଠି, ବୋଧେ 60% ବୋଧେ ପଭର୍ଟି, ବିଲୋ ପଭର୍ଟିରେ ବୋଧେ ଓଡ଼ିଶାରେ ଆପଣ ଜାଣିଥିବେ ବୋଧେ। ପଭର୍ଟି ଲାଇନ କମି କମି ନା ନା ପଭର୍ଟି ଲାଇନ 30 ତଳକୁ ଗଲାଣି, କିନ୍ତୁ ଆଜି ଦିନରେ ଯୋଉ ଚାଉଳ ଯୋଗାଇ ଦିଆଯାଉଛି ଖାଦ୍ୟ ସୁରକ୍ଷା ଯୋଜନାରେ, ଓଡ଼ିଶାର 72% ଲୋକଙ୍କୁ ଖାଦ୍ୟ ସୁରକ୍ଷାରେ ଯୋଗାଇ ଦେବାକୁ ପଡୁଛି। ଖାଲି ଖାଲି ମୁଁ ଏଇ ଏଇଟାକୁ ମୁଁ ବୁଝିପାରେନି, ମାନେ ଖାଲି ଚାଉଳଟା ଦେଇଦେଲେ ଘର ଚଳିଯିବ କି? ଆପଣ ଶୁଣନ୍ତୁ, ବଲାଙ୍ଗୀରରେ ଗୋଟେ ଜାଗାରେ ଆମେ ବହୁତ ଇଣ୍ଟରରେ କାମ କରୁ, ବହୁତ ଯୋଉଠିକି ଭାରି ମାନେ ଦେଖିବା କଥା ଦାରିଦ୍ରତା, ଦେଖିଲେ ବି ବ୍ୟସ୍ତ ଲାଗିଯାଏ। ଯଦି ସେଠିକି ସେ ଏଇ କଥା ଆମର ପଡିଥିଲା, ଯଦି ଆପଣ ଚାଉଳ ନ ଦେଇଥାନ୍ତେ ସେଠି କିଛି ନାହିଁ, ନା ପରିବା ନାହିଁ, କିଛି ନାହିଁ, ସେ ଚାଉଳ ହିଁ ତାଙ୍କୁ ବଞ୍ଚେଇ ଦିଏ। ମ୍ୟାଡମ ନହେଲେ ସେମାନେ ପବିତ୍ର ବାବୁ ଅଛନ୍ତି, ସେ ଆଉ କିଛି କହିବା ପାଇଁ ଚାହୁଁଛନ୍ତି। ପବିତ୍ର ବାବୁ କୁହନ୍ତୁ। ନମସ୍କାର। ତ ଯୋଉ ସଞ୍ଜୟ ବାବୁ କହୁଥିଲେ ଯୋଉ ଓଡ଼ିଶା ବିଜନ 2036, ସେ ଗୋଟେ ପଲିସି ଲେବୁଲରେ ଗୋଟେ ପ୍ରିପାରେସନ ଚାଲିଛି, କାରଣ କେବଳ ଯୋଉ ମ୍ୟାଡମ ଆପଣ କହୁଥିଲେ ଆପଣ ଆପଣଙ୍କ ଲେବୁଲରେ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଆମର ଗୋଟେ ଆସୋସିଏସନ ଅଛି ଓଡ଼ିଶା ଇକୋନୋମି ଆସୋସିଏସନ, ତା ଦ୍ୱାରା ଆମେ 40 ଚାପ୍ଟର ବନଉଛୁ ଯେ 2036 ଆମେ ଆମ ଓଡ଼ିଶାକୁ କେମିତି ଦେଖିବାକୁ ଚାହୁଁଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟ କଣ, ଗଭର୍ଣ୍ଣମେଣ୍ଟ ଯୋଉ ପଲିସି କରିବ ସିଏ ସିଭିଲ ସୋସାଇଟି ଠାରୁ ସଜେସନ ନବ, ଲାଇକ ଆମ ଅଧ୍ୟାପକ ଅଛନ୍ତି, ଜେନେରାଲ ଲୋକ ଅଛନ୍ତି, ଲାଇକ ଇଞ୍ଜିନିୟର ଅଛନ୍ତି, ଡକ୍ଟର ଅଛନ୍ତି, ସେମାନେ ସଜେସନ ଦେବେ ଆକ୍ଚୁଆଲି 2036 ଓଡ଼ିଶା ଆମେ କେମିତି ଓଡ଼ିଶା ଦେଖିବାକୁ ଚାହୁଁଛୁ। ସେଇଥିପାଇଁ ଯୋଉ ସଞ୍ଜୟ ବାବୁଙ୍କର ଯୋଉ ପଏଣ୍ଟ ଅଛି 2036 ଯୋଉ ଯୋଉ ପୁଷ୍ଟି ମୃତ୍ୟୁ ହଉଛି, ସେ ତା ପାଇଁ ଗୋଟେ ଆକ୍ଚୁଆଲି ଗୋଟେ ଡକୁମେଣ୍ଟ ହଉଛି, ତେଣୁ ଡକୁମେଣ୍ଟରେ ସେଠି ଆକ୍ଚୁଆଲି ସଜେସନ ମଗା ହଉଛି, ଯେକୌଣସି ସୋସାଇଟିର ଯେକୌଣସି ଲୋକ ବି ସେମାନଙ୍କ ସଜେସନ ଦେଇପାରିବେ। ତେଣୁ ଆପଣଙ୍କ ଅର୍ଗାନାଇଜେସନ ଏତେ ଭଲ କରୁଛି, ତେଣୁ ମୁଁ ଆପଣଙ୍କ ଅର୍ଗାନାଇଜେସନକୁ ଅଲସୋ ଇନଭାଇଟ୍ କରୁଛି, ଆପଣ ଅଲସୋ ଆପଣ ମଧ୍ୟ କିଛି ଆପଣଙ୍କ ସଜେସନ ଗଭର୍ଣ୍ଣମେଣ୍ଟକୁ ଦିଅନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ କେବଳ ଓଡ଼ିଶା ଇକୋନୋମି ଆସୋସିଏସନ ନୁହଁ, ବହୁତ ସାରା ଆସୋସିଏସନ ବହୁତ ସାରା ସିଭିଲ ସୋସାଇଟିରୁ ସଜେସନ ନେଉଛି, କାରଣ ସିଏ ଚାହୁଁଛି ଲୋକମାନେ କେମିତି ଓଡ଼ିଶା 2036 ଦେଖିବାକୁ ଚାହୁଁଛନ୍ତି। ତେଣୁ ଆପଣ ଯଦି ଆପଣଙ୍କର ଭିଜନ ଓଡ଼ିଶା ପାଇଁ କିଛି ଅଛି ଆପଣ ସେଇଟା ଗୋଟେ ଛୋଟ କଥା କହୁଛି ଯେ ସବୁବେଳେ ଯାଏ ମୁଁ ବହୁତ ଇଣ୍ଟରରେ କାମ କରେ, ତେଣୁକରି ମୁଁ ବହୁତ ଏକ୍ସପୋଜ ଏଇ ଯୋଉ ଗାଁ ଆଉ ପଭର୍ଟି ଦେଖିବାରେ। ଧର ଗୋଟେ ବର୍ଷ ବେଶୀ ଚାଉଳ ହେଇଗଲା କି ଆଳୁଟା ହେଇଗଲା, ଜଣଙ୍କର ରୋଜଗାର ହେଇଗଲା, କୋଲ୍ଡ ଷ୍ଟୋରେଜ କାହିଁକି ଖୋଲା ହଉନି? କୋଲ୍ଡ ଷ୍ଟୋରେଜ ମୁଁ ଦେଖେ ବାଟେ ସବୁ ବନ୍ଦ ହେଇଛି। ଯଦି ଆମ ଭଳିଆ ଛୋଟ ଅର୍ଗାନାଇଜେସନ କରିପାରିବନି, କାରଣ କୋଲ୍ଡ ଷ୍ଟୋରେଜ ଗୋଟେ ବହୁତ ବହୁତ ପଇସା ଦରକାର। ଏଥିରେ କାହିଁକି ଏଥିରେ ଗଭର୍ଣ୍ଣମେଣ୍ଟ ଯଦି ମିଶିକିରି ଆମେ ବି କରିବୁ ସାହାଯ୍ୟ କରନ୍ତୁ, ଫାଇନାନ୍ସିଆଲ ନହେଲେ ବି ଲୋକଙ୍କୁ ଦାୟିତ୍ୱ ଦିଅନ୍ତୁ, ଯଦି ପ୍ରତି ଜାଗାରେ ଗୋଟେ ଏତିକିଟା ଗାଁ ଭିତରେ ଗୋଟେ କୋଲ୍ଡ ଷ୍ଟୋରେଜ କରିଦେବେ, ତାଙ୍କର ଯେତେବେଳେ ଏକ୍ସଟ୍ରା ହେଲା ସେମାନେ ତାକୁ ସେଠି ରଖିଦେଇପାରିବେ। କଣ ହୁଏ ନା ଆଳୁ ଗୁରାକ ମେଞ୍ଚେ ବହୁତ ହେଇଗଲା, ସେଠୁ ଫୋପଡ଼ା ହେଲା, କୋଲ୍ଡ ଷ୍ଟୋରେଜ ନାହିଁ, ଯେତେବେଳେ ଆଳୁର ଦାମ ସେଠୁ ସରିଗଲା ଆଳୁ, ସେ ଦାମ ତାର ହେଇଯିବ 3 ଗୁଣ ହେଇଯିବ। ଏଇ ଏଇଟା ହିଁ ଆମକୁ ଆମକୁ ଆକ୍ଚୁଆଲି ପଛକୁ ପକଉଛି। ତା ଛଡା ଓଡ଼ିଶାର ତ ଆଉ ଗୋଟେ ହଉଛି ୱେଦର ହଉଛି ଆଉ ଗୋଟେ ପ୍ରୋବ୍ଲେମ, ପ୍ରକୃତି ବି ତ ବହୁତ ହଇରାଣ ବି କରେ, ତେଣୁ କୋଲ୍ଡ ଷ୍ଟୋରେଜ ଗୋଟେ ମୁଁ ଦେଖେ ଆମର ବହୁତ କମ, ବହୁତ କମ ଏକାଠି କରିପାରିବୁ ଆମର ସେଟା କାମ ହଉଛି। କିନ୍ତୁ ଆପଣଙ୍କର ଯଦି ଏସବୁ କୋଲ୍ଡ ଷ୍ଟୋରେଜ ହେରିକା ନ କରିବେ, ସେ ଯୋଉ ଏକ୍ସଟ୍ରା ଯୋଉ ବର୍ଷ ତାଙ୍କର ଉତ୍ତର ହେଲା ସେଟା ରଖିବେ କୋଉଠି? ଆକ୍ଚୁଆଲି କଣ ହଉଛି ନା ସେଇଟା ହଉଛି ମେଜର ପ୍ରୋବ୍ଲେମ। ମୁଁ ଓଡ଼ିଶାର ସ୍ଥିତିଟା କହୁଛି, ସାମ୍ବାଦିକ ଭାବରେ ମୁଁ ତ ଲମ୍ବା ସମୟ ଓଡ଼ିଶାକୁ ବୁଲିଛି ଦେଖିବା ପାଇଁ,
ଓଡ଼ିଶାରେ ପିଆଜ ଯେଉଁ ଅମଳ ହେଉଛି, ଇଏ ନାସିକରୁ ବ୍ୟବସାୟୀମାନେ ଆସିକି ଓଡ଼ିଶାର ପିଆଜକୁ ଟଙ୍କାଏ କିଲୋରେ ନାସିକରେ କୋଲ୍ଡ ଷ୍ଟୋରେଜ୍ କରିକି ପୁଣି ଯେତେବେଳେ ସିଜିନ୍ ପଳେଇବ ସେତେବେଳେ ତାକୁ ଓଡ଼ିଶାରେ ଚଢ଼ା ଦରରେ ଟ୍ରାନ୍ସପୋର୍ଟ ଖର୍ଚ୍ଚ ଲଗେଇକି ବିକାଯାଏ ଓଡ଼ିଶାରେ, ଚାଷୀ ପାଏନି। ତାର ମୂଳ କାରଣ ହେଲା ଆମର ଷ୍ଟୋରେଜର ସମସ୍ୟା। ଓଡ଼ିଶା ସରକାରଙ୍କର ଦୁଇଟି ଯୋଜନା ଏକ୍ଜାକ୍ଟଲି ଏଇଟା ମୋ 10 ବର୍ଷ ହେଲା ଦେଖେ, ମତେ ଏତେ କଷ୍ଟ ଲାଗେ କହିହବନି। ମୁଁ କିନ୍ତୁ ମୁଁ ତ ରହେନି ଓଡ଼ିଶା। ତାପରେ ଆଉ ଗୋଟେ ହଉଛି, ଦେଖନ୍ତୁ ଯେତେବେଳେ ଟମାଟୋ ହୁଏ, ବିଲାତି ବାଇଗଣ, ବସ୍ତା ବସ୍ତା ଫୋପଡ଼ା ହୁଏ, କାରଣ ଷ୍ଟୋରେଜ ନାହିଁ। ଲୋକ କଣ କରିବେ ନା, ତାଙ୍କୁ ଟଙ୍କା କରିବେ ନେଇଯିବେ ବିକ୍ରୟ କରି, ତାଙ୍କ କାମରେ ସେ ଲଗେଇଦେଲେ। ସେଇଟାକୁ ଯଦି ଆମେ ଟିକେ ସେଇଥିରେ ଯଦି ଦିଅନ୍ତେ, ଅଣ୍ଡାଟା କଣ ଆମେ କରିପାରିବାନି, ବାହାରୁ କାହିଁ ଆସିବ? ନଡ଼ିଆ କଣ ଆମେ କରିପାରିବାନି, ବାହାରୁ କାହିଁକି ଆସିବ? ମେନ୍ ହଉଛି ଯଦି ଗଭର୍ଣ୍ଣମେଣ୍ଟର ସେଇଥିରେ ଫୋକସ୍ ଆମେ ସବୁ ମିଶିକିରି ଗଭର୍ଣ୍ଣମେଣ୍ଟ ସାଙ୍ଗରେ କରନ୍ତୁ, ବାହାରୁ କାହିଁକି ଆମେ ଆଣିବା? ତାହେଲେ କଣ ହବ ନା, ଲାଇଭଲି ଗୋଟେ ପରିବାରର ରୋଜଗାର ଶକ୍ତି ବି ବଢିବ। କିନ୍ତୁ ଆମେ ତ ସେଇଠାରେ ତାକୁ ଟିକେ ଦଉନୁ। ଆମର ଏଇ ଯୋଉ କୁକୁଡ଼ା ହେଲା କିମ୍ବା ନଡ଼ିଆ, ନଡ଼ିଆ ଗୋଟେ ଜିନିଷ ଆମେ ବାହାରୁ କାହିଁକି ଆଣିବୁ? ମାଛ ଗୋଟେ କାହିଁକି ଆଣିବୁ? ଯଦି ଆମେ ପ୍ରପର୍ଲି ତାକୁ ଯଦି ସାହାଯ୍ୟ କରି, ଗୋଟେ ହଉଛି ଗ୍ରାସ ରୁଟରେ କାମ କରିବା। ମୁଁ ଜାଣେନି ବଡ ବଡ ଅଫିସର ଯୋଉଠି ଯୋଉଠି ପଲିସି ହଉଛି, ସେମାନେ ଟ୍ରାଭେଲ କରନ୍ତି କି, ଦେଖନ୍ତି କି ଅସୁବିଧାଟା କଣ ବୋଲି? ସେଇଟାକୁ ନ ଯଦି ଯିବେ ନ ଦେଖିବେ, ମୁଁ ଆଜି ଯାଉଛି ଦେଖୁଛି ବୋଲି ମାସ ମାସ ଧରି ବୁଲେ ଯାଏ ବୋଲି ମୁଁ ଜାଣୁଛି ପ୍ରୋବ୍ଲେମ କଣ। ଆପଣ ଯେତେ ପଲିସି କରନ୍ତୁ, ବସି ଭୁବନେଶ୍ୱରରେ ବସନ୍ତୁ, ଏଗୁଡାକ ସବୁ ଖାତାରେ ଲେଖିବା କଥା, କିଛି ହେଇପାରିବନି। ଆପଣ ଡାକନ୍ତୁ ଯୋଉମାନେ ଯୋଉମାନେ ପ୍ରକୃତରେ କାମ କରୁଛନ୍ତି ଗ୍ରାସ ରୁଟରେ, ତାଙ୍କୁ ଡାକନ୍ତୁ, ସେମାନେ ଦିଅନ୍ତୁ, ତାଙ୍କ କଥା ଶୁଣନ୍ତୁ। କାରଣ ପଲିସି ଗୋଟେ ସେଣ୍ଟରରେ ବସି କଲେ ତାର ତାର ଏତେ ରହିବନି ଏଫେକ୍ଟଟା। ଆପଣ ପ୍ରକୃତରେ ଜାଣୁନାହାନ୍ତି ଯେ କଣ ହଉଛି କେତେ। ଏଇ ଏଇ କୋଲ୍ଡ ଷ୍ଟୋରେଜ ଏଟା ଗୋଟେ ସିମ୍ପଲ କଥା ଯେ ଆମର ନାହିଁ ରଖିବାକୁ ବୋଲି ଆଜି ଏ ଦଶା ହଉଛି। ଗୋଟେ କଳାହାଣ୍ଡିରେ ଯଦି ଏତେ ସମୟରେ କରିବେ, କାହିଁକି ଟଙ୍କା କରେ ଟମାଟୋ ବିକ୍ରି କରିବେ? କାହିଁକି ଆମେ ତାକୁ ନ ଆଣିକିରି ନ ଆଣିକି ରଖିବାନି? କୋଲ୍ଡ ଷ୍ଟୋରେଜ କଲେ ସେଠି କାହିଁ ନ ରଖିପାରିବା? ସେଇଟା ହଉଛି ଗୋଟେ ବିରାଟ ପ୍ରୋବ୍ଲେମ। ସେଇଟା ଗୋଟେ ହଉଛି ଆମର ବହୁତ ମାନେ ଏଇ ଚାଉଳ ପିଆଜ ଆଳୁ। ବେଙ୍ଗଲର ମାଲଦା ଜିଲ୍ଲାରେ କୋଲ୍ଡ ଷ୍ଟୋରେଜର କାପାସିଟି ଯେତିକି, ଓଡ଼ିଶାରେ ଯେତେ କୋଲ୍ଡ ଷ୍ଟୋରେଜ୍ ଅଛି ସବୁ ମିଶେଇଲା ପରେ ତାର କାପାସିଟି ସେତିକି। ଅନ୍ୟ ରାଜ୍ୟରେ କୋଲ୍ଡ ଷ୍ଟୋରେଜ ମୁଁ ଦେଖେ ବାଟରେ ସବୁ ପଡିଛି ଡିସଫଙ୍କସନ ହେଇକି। ତାର ତାର କାରଣ ମ୍ୟାଡ଼ାମ, ଯଦି ମହାରାଷ୍ଟ୍ର ଦେଖିବେ ଯେଉଁଠି ପିଆଜକୁ ଷ୍ଟୋରେଜ କରିବାର ଗୋଟେ ମାସିଭ ବ୍ୟବସ୍ଥା କରାହେଇଛି, ବେଙ୍ଗଲରେ ଆଳୁ ରଖିବାର ମାସିଭ ବ୍ୟବସ୍ଥା କରାଯାଇଛି, ସେଠି ସରକାରମାନେ କୋଲ୍ଡ ଷ୍ଟୋରେଜ ପାଇଁ ଯେଉଁ ଗ୍ୟାସର ଆବଶ୍ୟକତା ଅଛି ତାକୁ ଟ୍ୟାକ୍ସରେ ସବସିଡ଼ି କରିଛନ୍ତି, ଆଉ ବିଜୁଳିକୁ କମ୍ ଦରରେ ଯୋଗାଇ ଦେଉଛନ୍ତି। ତେଣୁ ପ୍ରାଇଭେଟ ଏଣ୍ଟରପ୍ରେନ୍ୟୁର ମାନେ ଆସିକି ପଇସା ଇନଭେଷ୍ଟ କରୁଛନ୍ତି ଆଉ କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା ତିଆରି କରୁଛନ୍ତି। ଯଦି ପ୍ରଫିଟ୍ ହବ ନା, ଏଇଠି ପ୍ରଫେସର ଜେନା ଆପଣ ତ ଅଛନ୍ତି ସେଇ କମିଟିରେ, ଏଇଟାକୁ ରେଜ୍ କରନ୍ତୁ, ଗୋଟେ ଇସ୍ୟୁ କରନ୍ତୁ ଯେ କେମିତି କଲେ କଣ କଲେ ଆମେ ଷ୍ଟୋର କରିପାରିବା, କେମିତି କଲେ ଯେପର୍ଯ୍ୟନ୍ତ ଆପଣ ଦାରିଦ୍ରତା ମିନିମମ ଦାରିଦ୍ରତା ନ ନେଇଛନ୍ତି, ଆପଣ ବିଲକୁଲ କୌଣସିଟା ବଦଳେଇ ପାରିବେନି। ଆପଣ କଣ କହିବେ? ନାଇଁ ଲାଇକ ମୁଁ ଖୁସି ଯେ ସଞ୍ଜୟ ବାବୁ ଏଇ ଯୋଉ ଲାଇକ ଅଗଷ୍ଟ ଗୋଟେ ହଉଛି ଏମିତି ନ୍ୟୁଜ ଯୋଉପରେ ଏଇଭଳିଆ ଇସ୍ୟୁ ନେଇ ଡିସ୍କସନ କରୁଛି, ତା ମାନେ ଯେ ଓଡ଼ିଶାରେ ପରିବର୍ତ୍ତନ ହଉଛି, ପରିବର୍ତ୍ତନ ଆଗକୁ ହବ। କିନ୍ତୁ ପରିବର୍ତ୍ତନ ହବା ପାଇଁ ଆମେ ଆୱାରନେସ୍ କ୍ରିଏଟ କରିବାକୁ ପଡିବ, ଆମକୁ ଆମକୁ କହିବାକୁ ପଡିବ ଆମକୁ କଣ ଦରକାର। ଯେମିତି ଆପଣ କହିଲେ କ୍ଲୋଜ କୋଲ୍ଡ ଷ୍ଟୋରେଜକୁ ଆମକୁ ଠିକ କରିବାକୁ ପଡିବ, ତେଣୁ କୋଲ୍ଡ ଷ୍ଟୋରେଜ ଆମକୁ ଠିକ କରିବାକୁ ପଡିବ। ଆମକୁ କହିବାକୁ ପଡିବ ଆମକୁ କେତେ ହେଲ୍ଥ ବଜେଟ୍ ଦରକାର, ଆମକୁ କହିବାକୁ ପଡିବ ଆମ ସ୍କୁଲ କେମିତି ହବା ଦରକାର, ଆମେ ଗଭର୍ଣ୍ଣମେଣ୍ଟକୁ କହିବାକୁ ପଡିବ। ଯେମିତି ବିରୋଧୀ ଦଳ ଯେମିତି ସରକାର ଉପରେ ଚାପ ପକାଉଛନ୍ତି, ତେଣୁ ସିଭିଲ ସୋସାଇଟି ଯେତେବେଳେ ସରକାର ଉପରେ ଚାପ ପକେଇବ, ସରକାର ପ୍ରେସରରେ ଆଉ ଭଲ କାମ କରିବେ। ଆମେ ଯଦି ନ କହିବା, ସରକାର ତାଙ୍କ ଅନୁସାରେ ଯାହା ପଲିସି କରିବେ। ଆପଣ ଶୁଣନ୍ତୁ, କହିବା ପଡେ ନାହିଁ, ଆପଣ ଶୁଣନ୍ତୁ, ଏଇ ଯୋଉ ଯେତେବେଳେ ଗ୍ରାମ ପଞ୍ଚାୟତ ଲେଭେଲକୁ ଯାଏ କାମ ଗୁଡାକ, ଏଗୁଡାକ ବହୁ ସ୍ତରରେ ଯାଉଛି, ବେଳେବେଳେ ଟ୍ରେନିଂ ବି ଥାଇକିରି ଆମକୁ 10 ଥର ଦୌଡିବାକୁ ପଡୁଛି, 10 ଥର ଆମେ ସବମିଟ୍ କରିବୁ ପେପର, 10 ଥର ତଥାପି ତାପରେ ନା କଣ ହେଇପାରିବନି। ଆମେ ଗୋଟେ କ୍ରିଏଟ କରୁଛୁ ଗୋଟେ ସେଣ୍ଟର, ଆମେ କହୁଛୁ ଆସି ଶିଖାଅ ବୋଲି, ତାର ଲଟ୍ ଅଫ୍ ଇଣ୍ଟରନାଲ ପ୍ରୋବ୍ଲେମ ରହୁଛି, ଯୋଉଟା କି
ଯୋଉଟା କି ଗଭର୍ଣ୍ଣମେଣ୍ଟ ପାଖକୁ ଯାଉନି ବି ଗଭର୍ଣ୍ଣମେଣ୍ଟ କହୁଛି ଯେ ଆମେ ପଇସା ଦେଇ ଦଉଛୁ ଆମେ କରୁଛୁ କିନ୍ତୁ ଯୋଉ ଇଣ୍ଟରନାଲି ଯୋଉଟା ହଉଛି ସେଇଟାକୁ କାହାକୁ ଜଣା ହଉନି ସେଟା ଜଣା ପଡୁନି ଆପଣମାନଙ୍କୁ ଆମେ ବହୁତ ହାର୍ଡରେ କାମ କରୁ ଗୋଟାଏ ଟ୍ରେନିଂ ଟା ଆଣିବା ପାଇଁ ଆମେ 10 ଥର ବୋଧେ ଦୌଡୁ ସେ କାଗଜଟାକୁ ସେଠି ସବମିଟ୍ କରିବା ନା ହେଲାନି ଆଉ ଥରେ ଆଣ ଆଉ ଥରେ ଆଣ ମୁଁ ତ ରହେନି ଆମର ଲୋକମାନେ କୋଡିନେଟର ହଉଛନ୍ତି ଗ୍ରାସ ରୁଟ୍ ରେ ପୁରା ସିଏ ତ ତାଙ୍କର ତ ଆମର ତ ମୁଣ୍ଡ ନାହିଁ ଆମେ ଯାଇକିରି ବଡ ବଡ ଲୋକ ସାଙ୍ଗରେ ଠିଆ ହେଇ କାମ କରିପାରିବୁନି ଆମେ ଏମିତି ମାନେ ଆମର କାମ କରିବାରେ ଆମର ସୁବିଧାଟା ବି ଆମକୁ ହଉନି ଏଇ ହଉଛି ପ୍ରୋବ୍ଲେମ ମନିଟରିଂ ପ୍ରୋବ୍ଲେମ ଅଛି ମନିଟରିଂ ପ୍ରୋବ୍ଲେମ ଆମକୁ ବହୁତ ଅଛି ଟିକେ ନାହିଁ ଆପଣ ସତ କରି କହୁଛି ବହୁତ ଅଛି ଆପଣ ଗୋଟେ ଆପଣ ଶୁଣନ୍ତୁ ତାକୁ ଆମେ ହିଁ ସୁଧାରି ପାରିବା ଆପଣ ଯେମିତି ଫିଲ୍ଡରେ କାମ କରୁଛନ୍ତି ବହୁତ ଲୋକ ଯଦି ଆଗେଇ ଆସିବେ ତାହେଲେ କାମ ତାହେଲେ ଏଟା ଆପଣ ଡାକନ୍ତୁ ଆପଣ ଡାକିବାକୁ ଆପଣଙ୍କୁ ଡାକିବାକୁ ପଡିବ ଯେ ଆମର ବିଶ୍ୱାସ ବଢିଆ ଆଉ କିଏ ମାନେ ଯୋଉମାନେ ପ୍ରକୃତରେ ଗ୍ରାସ ରୁଟ୍ ରେ ଆପଣମାନଙ୍କର କଣ ହଉଛି ନା ମୁଁ ଦେଖୁଛି କହିବିନି ବୋଲି କହିଦଉଛି କାରଣ ମୁଁ ଯଦି କହିବା ଆରମ୍ଭ କରି ମୁଁ କାମ କରିପାରିବିନି ତେଣୁକରି ମୁଁ ଗୋଟାଏ ନେଇଥାଏ ଯେ ମୁଁ କାହା ବିଷୟରେ କିଛି କହିବିନି ଯାହାକୁ ମୁଁ ତ ଏଠି ରହୁଛି ମୁଁ କାହିଁ କହିବି ମାନେ ବଡ ବଡ ଅର୍ଗାନାଇଜେସନ ମାନେ ସବୁ ସୁବିଧା ପାଇବେ କିନ୍ତୁ ଆମର ଭଳିଆ ଛୋଟ ଅର୍ଗାନାଇଜେସନ ତାଙ୍କୁ କିଏ ପଚାରୁଛି କାରଣ ଆମର କେହି ନାହାନ୍ତି ବଡ ଲୋକ ସେଠି ମିନିଷ୍ଟର ନାହାନ୍ତି କିଏ ନାହାନ୍ତି ଆମର ଚିହ୍ନା ପରିଚୟ କେହି ନାହାନ୍ତି କିନ୍ତୁ କାମ ଆକ୍ଚୁଆଲି ଆପଣ ଯଦି ଜାଣିବେ ଯେ ପ୍ରକୃତରେ କୋଉଠି ଗ୍ରାସ ରୁଟ୍ରେ କିଏ ଏଇ ପ୍ରକାର ଅର୍ଗାନାଇଜେସନ ଆପଣଙ୍କୁ ଯିବାକୁ ପଡିବ ମ୍ୟାଡାମ ଆମର ତ ସମୟ ସରିବ ଆପଣ ଆସିଲେ ଆମ ସହିତ ଯୋଗ ଦେଲେ ଆଲୋଚନାରେ ଅଂଶଗ୍ରହଣ କଲେ ଆମର ଅନେକ ଦର୍ଶକ ଯୋଗ ଦେଇକି ସେମାନଙ୍କର ମତାମତ ରଖିଲେ ମ୍ୟାଡାମ ଜୟଶ୍ରୀ ମ୍ୟାଡାମ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମର ସବୁ ଦର୍ଶକ ଯୋଉମାନେ ପ୍ରଥମ ଯିଏକି ସୁଯୋଗ ଦେଇଛନ୍ତି ମତେ କହିବା ପାଇଁ ନାନୋ ଫାଇନାନ୍ସ ବିଷୟରେ ଏପର୍ଯ୍ୟନ୍ତ ମୁଁ ସୁଯୋଗ ପାଇନି ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ ନିଶ୍ଚିତ ଧନ୍ୟବାଦ ମ୍ୟାଡାମ ଓଡ଼ିଶା ଲୋକଙ୍କର ଯେଉଁଥିରେ ମଙ୍ଗଳ ହେବ ସେ ପ୍ରସଙ୍ଗକୁ ଲୋକଙ୍କ ପାଖରେ ବିତର୍କିତ କରିବା ଗଣମାଧ୍ୟମର କାମ ନିଶ୍ଚିତ ଭାବରେ ଆମେ ଆମ ଦାୟିତ୍ୱକୁ ପାଳନ କରିବୁ ଆଗାମୀ ଦିନରେ ଆପଣଙ୍କର ଯେଉଁ କାମ ଅଛି ତାକୁ ଲୋକମାନଙ୍କ ପାଖକୁ ନେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଦର୍ଶକ ବନ୍ଧୁ ଆଜି ଜଣେ ଅତିଥିଙ୍କ ସହିତ ଆପଣଙ୍କର କଥାବାର୍ତ୍ତା କରାଇବା ପାଇଁ ଚେଷ୍ଟା କଲୁ ଅନେକ ଦର୍ଶକ ଆମ ସହିତ ଯୋଡ଼ି ହୋଇକି ତାଙ୍କର ମତାମତ ଦେଲେ ଦର୍ଶକ ବନ୍ଧୁ ଓଡ଼ିଶା ଆମ ଦେଶ ଭାରତ ଅନାଦି ଅନନ୍ତ କାଳରୁ ଅଛି ଆଉ ଅନାଦି ଅନନ୍ତ କାଳ ପର୍ଯ୍ୟନ୍ତ ରହିବ ଆମେ ଆମ ଜୀବନ ଭିତରେ ଆମର ମାତୃଭୂମିକୁ କେମିତି ଆଗକୁ ନେବାରେ ଆମର ଭୂମିକା ନେବା ସେ ଦାୟିତ୍ୱ ମଧ୍ୟ ଆମର ଯେମିତି ଓଡ଼ିଶା ଅତୀତରେ କେବେ ସାଧବ ପୁଅର ଦେଶ ଥିଲା ଓଡ଼ିଶା ଧନଧାନ୍ୟରେ ପୂର୍ଣ୍ଣ ଥିଲା ହୁଏତ ସମୟର ଚକରେ ଓଡ଼ିଶା ଭାରତର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆର୍ଥିକ ଦୃଷ୍ଟିରୁ ପଛେଇ ଯାଇଥାଇପାରେ କିନ୍ତୁ ଓଡ଼ିଶା ପାଖରେ ଯେଉଁ ଅପାର ସମ୍ଭାବନା ଅଛି ସିଏ ଲମ୍ବା ବେଳାଭୂମି କୁହନ୍ତୁ ଖଣିଜ ସମ୍ପଦ କୁହନ୍ତୁ ଜଳ ସମ୍ପଦ କୁହନ୍ତୁ ଜଙ୍ଗଲ ସମ୍ପଦ କୁହନ୍ତୁ ସବୁଠୁ ଉପରେ ବୁଦ୍ଧିମାନ ମାନବ ସମ୍ବଳ କଥା କୁହନ୍ତୁ ଆମେ ଓଡ଼ିଶାର ଭବିଷ୍ୟତକୁ ନୂଆ ରୂପରେ ନୂଆ ରଙ୍ଗରେ ତିଆରି କରିବା ପାଇଁ ସକ୍ଷମ ଯେତେବେଳେ ସାରା ଦେଶ ପୂର୍ବମୁହାଁ ହେଉଛି ପୂର୍ବ ଭାରତର ବିକାଶର କଥା କୁହାଯାଉଛି ସାରା ଭାରତର ବଡ଼ ବିକାଶ ପାଇଁ ପୂର୍ବ ଭାରତକୁ ଫୋକସ୍ କରିବା ପାଇଁ କୁହାଯାଉଛି ସେତିକିବେଳେ ପୂର୍ବ ଭାରତର ବିକାଶର ପ୍ରବେଶ ପଥ ଯଦି ଓଡ଼ିଶାକୁ କରିବା ପାଇଁ ଆମେ ସଫଳ ହେବା ନିଶ୍ଚିତ ଭାବରେ ଆମ ପିଢ଼ିରେ ଆମ ପର ପିଢ଼ିରେ ଆମ ରାଜ୍ୟକୁ ଖାଲି ଭାରତର ନୁହେଁ ସମଗ୍ର ବିଶ୍ୱର ଆର୍ଥିକ ଦୃଷ୍ଟିରୁ ଆଗୁଆ ଭୂଖଣ୍ଡ ଭାବରେ ତିଆରି କରିପାରିବା ଏ ଆଶା ଆଉ ଆକାଂକ୍ଷା ସହିତ ଏ କାର୍ଯ୍ୟକ୍ରମକୁ ଆଜି ଶେଷ କରୁଛି ପୁଣି ଆସନ୍ତା ସପ୍ତାହରେ ଏଇଠି ଏହି ସମୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବ ବିଦାୟ ଦିଅନ୍ତୁ ନମସ୍କାର।